କଣ ଅଛି? ଚାଲ ଆଗେଇ ଯାଅ। ରାସ୍ତା ଭାରି କ୍ଳାନ୍ତ ହୋଇପଡ଼। ରାସ୍ତା ଭାବି କ୍ଳାନ୍ତ ହୋଇପଡ଼ ନାହିଁ, ତାହେଲେ ଆଉ ଯିବା ହେବ ନାହିଁ। ଜୟ ଗୁରୁ ଦାଦା, ଜୟ ଗୁରୁ। ଜୟ ଗୁରୁ। ସତ୍ୟାନୁଷ୍ଠାନ ଗ୍ରନ୍ଥ ପାଠ କଲେ ଆମର ଶ୍ରଦ୍ଧା କାହ୍ନୁ ଭାଇ ସହିତ କାଞ୍ଚନ ଦାସ ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ। ଜୟ ଗୁରୁ ଦାଦା, ଜୟ ଗୁରୁ। ବର୍ତ୍ତମାନ ନାରୀ ନୀତି ଗ୍ରନ୍ଥ ପାଠ କରିବେ ଆମର ସମନ୍ୱୟ ଲତିକା ମା, ଶ୍ରୀମତୀ ଲତିକା ଶର୍ମା ନାରୀ ନୀତି ଗ୍ରନ୍ଥ ପାଠ କରିବେ। ଜୟ ଗୁରୁ ଦାଦା। ଜୟ ଗୁରୁ ମା, ଜୟ ଗୁରୁ। ପରମ ପ୍ରେମମୟ ଶିଶୁ ଠାକୁରଙ୍କ ସେଇ ଚରଣ ମୋ ପୁତ୍ର କେତେ ପ୍ରଣାମ। ଠାକୁରଙ୍କର ସିଂହସ୍ଥ ଲିଖିତ ଉପନିଷ୍ଠିତ ନାରୀ ନୀତି କେନ୍ଦ୍ରାନୁଙ୍କ ସେବାରେ ପ୍ରତିଷ୍ଠା। ତୁମେ ଯେ ସଂସାରର ବଧୂ ହୋଇଅଛ, ସେହି ସଂସାରରେ କେନ୍ଦ୍ର ବା କର୍ତ୍ତା ଯିଏ ବା ଯେଉଁମାନେ ସାଧାରଣତଃ ଶ୍ୱଶୁର ଓ ଶାଶୁ ସର୍ବାଗ୍ରେ ସେମାନଙ୍କୁ ତୁମର ସେବାରେ ଜୀବନ ଯଶ ଓ ବୃଦ୍ଧିରେ ପରିପୁଷ୍ଟ ରଖିବାକୁ ଚେଷ୍ଟା କର। ଦେଖିବ ଶାନ୍ତି ସେବା ଓ ପ୍ରତିଷ୍ଠା ତୁମକୁ କିପରି ଭାବେ ମହିମାମୟୀ କରି ତୋଳୁଛି। ବାଣୀ ସଂଖ୍ୟା 126। ଜୟ ଗୁରୁ। ଜୟ ଗୁରୁ ଦାଦା, ଜୟ ଗୁରୁ। ନାରୀ ନୀତି ଗ୍ରନ୍ଥ ପାଠ କଲେ ଆମର ସମନ୍ୱୟ ଶର୍ମା ମା, ଶ୍ରୀମତୀ ଲତିକା ଶର୍ମା ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ ମା। ଜୟ ଗୁରୁ। ସମସ୍ତ ଦାଦା ମାନଙ୍କୁ ଜୟ। ବର୍ତ୍ତମାନ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ ଆମର ସଦସ୍ୟ ଶୁଭ୍ରାଂଶୁ ଭାଇ ଠାକୁରଙ୍କର ପବିତ୍ର ପଞ୍ଜାତି କର୍ମୀ ସ୍ଥିତ ଶୁଭ୍ରାଂଶୁ ନାୟକ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ। ଦାଦା ଜୟ ଗୁରୁ। ଜୟ ଗୁରୁ। परम प्रेममय श्री श्री ठाकुर अनुकूल चंद्रଙ୍କ ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରୁଅଛି। ତୁମର ସାଂସ୍କୃତିକ ଆଚାର ନିୟମରେ ନିଷ୍ଠାନ୍ୱିତ ନ ହୋଇ ତାହାର ବ୍ୟତିକ୍ରମ ଓ ବ୍ୟଭିଚାର ଯେତେ କରିବ, ତୁମେ ଠିକ ଜାଣ ବିପର୍ଯ୍ୟୟୀ ବିଧ୍ୱସ୍ତିକୁ ତୁମେ ସେତେବେଳକୁ ହିଁ ଆମନ୍ତ୍ରଣ କରି ବସିଲ। ତୁମେ ନିଜେ ହିଁ ପରିଚିତ କରିଲ ସେହି ଜାତୀୟ ପ୍ରବୃତ୍ତି ଯେଉଁମାନଙ୍କ ଭିତରେ ମୁଖ୍ୟ, ସେମାନଙ୍କୁ ତୁମ ପ୍ରତି ଲୋଲୁପ କରି ତୋଳିବାକୁ ବିଧ୍ୱସ୍ତି ଅଦୂରରେ ରୋଷ କଷାୟିତ ଲୋଚନରେ କୁଟିଳ କୁତ୍ସିତ ଦୃଷ୍ଟିରେ ତୁମ ପାଇଁ ଅପେକ୍ଷା କରୁଛି। ଯଦି ଇଚ୍ଛା ଥାଏ ତ ସାବଧାନ ହୁଅ, ନହେଲେ ରକ୍ଷା ପାଇବ ନାହିଁ। କିନ୍ତୁ ବାଣୀ ସଂଖ୍ୟା 45। ଜୟ ଗୁରୁ ଦାଦା, ସମସ୍ତଙ୍କୁ ଜୟ ଗୁରୁ। ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କଲେ ଆମର ସଦସ୍ୟ ଶୁଭ୍ରାଂଶୁ ଭାଇ ଠାକୁରଙ୍କର ପବିତ୍ର ପଞ୍ଜାତି କର୍ମୀ ଶ୍ରୀତ ଶୁଭ୍ରାଂଶୁ କୁମାର ନାୟକ ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ। ଜୟ ଗୁରୁ ଦାଦା, ଜୟ ଗୁରୁ। ବର୍ତ୍ତମାନ ଆମେ ଭଜନ ଆରମ୍ଭ କରିବା। ପ୍ରଥମ ଭଜନ ପରିବେଷଣ କରିବେ ଆମ ସଦା ଯୁଧିଷ୍ଠିର ଭାଇ ଶ୍ରୀତ ଯୁଧିଷ୍ଠିର ସାହୁ, ଦ୍ୱିତୀୟ ଭଜନ ପରିବେଷଣ କରିବେ ଆମ ସୈନ୍ୟ ଦୋଳଗୋବିନ୍ଦ ଭାଇ ଶ୍ରୀତ ଦୋଳଗୋବିନ୍ଦ ପରିଡ଼ା, ତୃତୀୟ ଭଜନ ପରିବେଷଣ କରିବେ ଆମ ସଦ୍ୟା ଟିକି ମା ଶ୍ରୀମତୀ ତିଳୋତ୍ତମା ବେହେରା, ଚତୁର୍ଥ ଭଜନ ପରିବେଷଣ କରିବେ ଆମ ସଦ୍ୟା ସ୍ମୃତି ରେଖା ମା ଶ୍ରୀମତୀ ସ୍ମୃତି ରେଖା ଦାସ, ଆଉ ପଞ୍ଚମ ଭଜନ ପରିବେଷଣ କରିବେ ଆମ ସଦ୍ୟା ରଶ୍ମିତା ମା ଶ୍ରୀମତୀ ରଶ୍ମିତା ଭଞ୍ଜ। ବର୍ତ୍ତମାନ ଅନୁରୋଧ କରୁଛୁ ଆମର ବିଷ୍ଣୁ କଣ୍ଠଶିଳ୍ପୀ ଆମର ସଦ୍ୟ ଯୁଧିଷ୍ଠିର ଭାଇ ଶ୍ରୀତ ଯୁଧିଷ୍ଠିର ସାହୁ ପ୍ରଥମ ଭଜନ ପରିବେଷଣ କରିବେ। ଜୟ ଗୁରୁ। ଜୟ ଗୁରୁ ଦାଦା, ଜୟ ଗୁରୁ। ଉପସ୍ଥିତ ସମସ୍ତ ଦାଦା ମାମୁଙ୍କୁ ଅନ୍ତର ଭରା ଜୟ ଗୁରୁ। ମନ ତଳ କଥା ଛାତି ତଳ ବ୍ୟଥା କେଉଁଦିନ କହି ନାହିଁ, କେମିତି ଜାଣିଲ ଅପଗ୍ରାହୀ, କେମିତି ଜାଣିଲ ଅପଗ୍ରାହୀ। ମନ ତଳ କଥା ଛାତି ତଳ ବ୍ୟଥା କେଉଁଦିନ ପ୍ରଭୁ କହି ନାହିଁ, କେମିତି ଜାଣିଲ ଅପଗ୍ରାହୀ, କେମିତି ଜାଣିଲ ଅପଗ୍ରାହୀ। ମନ ତଳ କଥା ଛାତି ତଳ ବ୍ୟଥା ଦେଖା ଜଣା
করিল করুণা তুমি তো দেখা তুমি তো জানা দেখাইল করিল করুণা মন নয়নে আসিনি সিদিনে মন নয়নে আসিনি সিদিনে বাহেল মতে চাহি চাই কেমিতি জানিল অবগ্রাহী কেমিতি জানিল অবগ্রাহী মন তଳ কথা ছাতি তଳ ব্যথা কথা মতে কহিল রূপতে সে কথা জগতে ন জীবে মরতে যে কথা মতে কহিল রূপতে সে কথা জগতে ন জীবে মরতে মন বৈশি বজাইল আসি মন বৈশি বজাইল আসি মো অঙ্গ পুলক চাহে ছুঁই কেমিতি জানিল অবগ্রাহী কেমিতি জানিল অবগ্রাহী মন তଳ কথা ছাতি তଳ ব্যথা তুম পাই মায়া আসতি বন্ধন নিন্দা অপযশ ମୋ ପାଇଁ ଚନ୍ଦନ ତୁମ ପାଇଁ ମାୟା আসক্তি বন্ধন নিন্দা অপযশ ମୋ ପାଇଁ চন্দন নিত্য সুখ ধাম হে পুরুষোত্তম নিত্য সুখ ধাম হে পুরুষোত্তম অনে সুখ লোড়া নাহি নাই কেমিতি জানিল অবগ্রাহী কেমিতি জানিল অবগ্রাহী মন তଳ কথা ছাতি তଳ ব্যথা কেউ দিন প্রভু কহি নাই কেমিতি জানিল অবগ্রাহী কেমিতি জানিল অবগ্রাহী মন তଳ কথা ছাতি তଳ ব্যথা কেউ দিন প্রভু কহি নাই কেমিতি জানিল অবগ্রাহী কেমিতি জানিল অবগ্রাহী জয় গুরু জয় গুরু। খুব সুন্দর ভাবে আমরা বিষ্ণু কণ্ঠলিপি আমার সাথে যুধিষ্ঠ ভাই যুক্ତ ଯୁଧିଷ୍ଠିର ସାହୁ ଖୁବ ସୁନ୍ଦର ଭାବରେ ସ୍ୱର୍ଗତ ପୂଜ୍ୟ ନକୁଳ ଦାସଙ୍କର ବିରଚିତ ଏହି ଭଜନ ପରିବେଷଣ କଲେ। ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ଶାରୀରିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ। ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଅନ୍ୟତମ ବିଷ୍ଣୁ କଣ୍ଠଶିଳ୍ପୀ ଆମର ସୌନ୍ୟ ଦୋଳଗୋବିନ୍ଦ ଭାଇ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ପରିଡ଼ା ପରବର୍ତ୍ତୀ ଭଜନ ପରିବେଷଣ କରିବେ। ଜୟ ଗୁରୁ। ଜୟ ଗୁରୁ। ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟ ଗୁରୁ। ଯେତେ ଖୋଜିଲେ ବି ପାଏ ନା ତୁମକୁ, ପାଇଲେ ବି ଚିହ୍ନି ପାରେ ନା, ସେମିତି କା ଚିହ୍ନ ରଖିନ ତୁମଠି, ସେମିତି କା ଚିହ୍ନ
ରଖିନ ତୁମଠି ଏକି ତୁମରି ଛଳନା ଯେତେ ଖୋଜିଲେ ବି ପାଏନା ତୁମକୁ ପାଇଲେ ବି ଚିହ୍ନି ପାରେନା ସେମିତି କା ଚିହ୍ନ ରଖିନ ତୁମଠି ସେମିତି କା ଚିହ୍ନ ରଖିନ ତୁମଠି ଏକି ତୁମରି ଛଳନା ଯେତେ ଖୋଜିଲେ ବି ପାଏନା ତୁମକୁ ପାଇଲେ ବି ଚିହ୍ନି ପାରେନା ମସ୍ତକରେ ନାହିଁ ମୟୂର ଚନ୍ଦ୍ରିକା ହସ୍ତେ ନାହିଁ ସୁଦର୍ଶନ ଋଣୁ ଝୁଣୁ ତୁମ ଘୁଙ୍ଗୁର ଶବଦ ନାହିଁ କନ୍ଧେ ଗଦା ଚିହ୍ନ ମସ୍ତକରେ ନାହିଁ ମୟୂର ଚନ୍ଦ୍ରିକା ହସ୍ତେ ନାହିଁ ସୁଦର୍ଶନ ଋଣୁ ଝୁଣୁ ତୁମ ଘୁଙ୍ଗୁର ଶବଦ ନାହିଁ କନ୍ଧେ ଗଦା ଚିହ୍ନ ଐଶ୍ୱର୍ଯ୍ୟର ପଦ୍ମ ଦେଖିନି କେବେ ମୁଁ ଐଶ୍ୱର୍ଯ୍ୟର ପଦ୍ମ ଦେଖିନି କେବେ ମୁଁ କା ସାଥେ କରିବି ତୁଳନା ଯେତେ ଖୋଜିଲେ ବି ପାଏନା ତୁମକୁ ପାଇଲେ ବି ଚିହ୍ନି ପାରେନା ଯେତେ ଖୋଜିଲେ ବି ପାଏନା ତୁମକୁ ପାଇଲେ ବି ଚିହ୍ନି ପାରେନା ଅନାଦି ଅନନ୍ତ ତୁମେ ମହାପ୍ରଭୁ ଏ ଯୁଗର ଯୁଗ ସ୍ରଷ୍ଟା କିଏ ସେ କଳିବ ତୁମରି ମହିମା ତୁମେ ସେହି ହର୍ତ୍ତା କର୍ତ୍ତା ଅନାଦି ଅନନ୍ତ ତୁମେ ମହାପ୍ରଭୁ ଏ ଯୁଗର ଯୁଗ ସ୍ରଷ୍ଟା କିଏ ସେ କଳିବ ତୁମରି ମହିମା ତୁମେ ସେହି ହର୍ତ୍ତା କର୍ତ୍ତା ଅନ୍ତରେ ମୋର ଶୁଭେ ପ୍ରତିଧ୍ୱନି ଅନ୍ତରେ ମୋର ଶୁଭେ ପ୍ରତିଧ୍ୱନି ଯୁଗ ପୁରୁଷର ବନ୍ଦନା ଯେତେ ଖୋଜିଲେ ବି ପାଏନା ତୁମକୁ ପାଇଲେ ବି ଚିହ୍ନି ପାରେନା ସେମିତି କା ଚିହ୍ନ ରଖିନ ତୁମଠି ସେମିତି କା ଚିହ୍ନ ରଖିନ ତୁମଠି ଏକି ତୁମରି ଛଳନା ଯେତେ ଖୋଜିଲେ ବି ପାଏନା ତୁମକୁ ପାଇଲେ ବି ଚିହ୍ନି ପାରେନା ଯେତେ ଖୋଜିଲେ ବି ପାଏନା ତୁମକୁ ପାଇଲେ ବି ଚିହ୍ନି ପାରେନା ଜୟ ଗୁରୁ ଜୟ ଗୁରୁ খুব সুন্দর ভাবে আমার বিষ্ট কণ্ঠশিল্পী আমার সোনিয়া দোলগোবিন্দ ভাই শ্রীযুক্ত দোলগোবিন্দ ପରିଡ଼ା খুব সুন্দর ভাবে এই ভজন আমার সোনিয়া বিপিন্দା ଠାକୁରଙ୍କ ସହପ୍ରତିନିଧି ଶ୍ରୀ ବିବେକ ନାୟକର ବିରଚିତ ଭଜନ ପରିବେଷଣ କଲେ ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ଶାରୀରିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜୟ ଗୁରୁ ଜୟ ଗୁରୁ ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଅନ୍ୟତମ ବିଷ୍ଟ କଣ୍ଠଶିଳ୍ପୀ ଆମ ସଦ୍ୟ ଟିକି ମା ଶ୍ରୀମତୀ ତିଳୋତ୍ତମା ବେହେରା ପରବର୍ତ୍ତୀ ଭଜନ ପରିବେଷଣ କରିବେ ଜୟ ଗୁରୁ ଦାଦା ଜୟ ଗୁରୁ ଉପସ୍ଥିତ ଦାଦା ମା ମାନଙ୍କୁ ମୋର ଜୟ ଗୁରୁ ତୁମେ ସ୍ରଷ୍ଟା ତୁମ ସୃଷ୍ଟି କି ସୁନ୍ଦର ବିଭବରେ ତୁମେ ସ୍ରଷ୍ଟା ତୁମ ସୃଷ୍ଟି କି ସୁନ୍ଦର ବିଭବରେ ତୁମେ ସତ୍ୟ ତୁମେ ଶାନ୍ତି ଦୟା କ୍ଷମା କରୁଣାରେ ତୁମେ
सत्य तुम्हें शांति दया क्षमा करुणा रे तुम्हें स्रष्टा तुम सृष्टि ये सुंदर विभव रे तुम्हें स्रष्टा तुम सृष्टि ये सुंदर विभव रे तुम्हें सत्य तुम्हें शांति दया क्षमा करुणा रे तुम्हें सत्य तुम्हें शांति दया क्षमा करुणा रे तुम्हें सत्ता तुम सृष्टि सुंदर विभव रे तुम्हें सत्ता तुम सृष्टि सुंदर विभव रे तुम्हें झड़ा से फाड़ी रसौरभ तुम्हें निष्ठ प्राणर वैभव तुम्हें झड़ा से फाड़ी रसौरभ तुम्हें निष्ठ प्राणर वैभव अनाथर गतिर आपणार भरोसा रे अनाथर गतिर आपणार भरोसा रे तुम्हें सत्ता तुम सृष्टि की सुंदर विभव रे तुम्हें सत्ता तुम सृष्टि की सुंदर विभव रे तुम्हें सकल सतार पुराणी तुम्हें अनाहत नाद सप्तध्वनि तुम्हें सकल सतार पुराणी तुम्हें अनाहत नाद सप्तध्वनि भावातीत गुणातीत परम ब्रह्म चराचरे भावातीत गुणातीत परम ब्रह्म चराचरे तुम्हें सृष्टा तुम सृष्टि सुंदर विभव रे तुम्हें सृष्टा तुम सृष्टि सुंदर विभव रे आजी पापी हुए साधु भक्त श्रेष्ठ केते कामुक मद्यप्य इष्ट निष्ठ आजी पापी हुए साधु भक्त श्रेष्ठ केते कामुक मद्यप्य इष्ट निष्ठ हेले दक्ष हेले मोक्ष पाद धूଳି परसरे हेले दक्ष हेले मोक्ष पाद धूଳି परसरे तुम्हें सत्ता तुम सृष्टि सुंदर विभव रे तुम्हें सत्ता तुम सृष्टि सुंदर विभव रे तुम्हें सत्य तुम्हें शांति दया क्षमा करुणा रे तुम्हें सत्य तुम्हें शांति दया क्षमा करुणा रे तुम्हें सत्ता तुम सृष्टि सुंदर विभव रे तुम्हें सत्ता तुम सृष्टि सुंदर विभव रे तुम्हें सत्ता तुम सृष्टि सुंदर विभव रे सुंदर विभव रे जय गुरु दादा खूब सुंदर सुमधुर कंठरे आम विष्ट कंठशिल्पी आम श्रद्धा टिकेमा श्रीमती तिलोत्तमा बेहरा खूब सुंदर भाव भजन तांकर सुपुत्र स्नेहशीष ताबुल सहायतार खूब सुंदर भजन परिवेशन कले परिवार समस्त सार्विक मंगल ठाकुर से जन प्रार्थना जय गुरु जय गुरु जय गुरु वर्तमान परवर्ती भजन परिवेशन करिवे आमर अन्यतम विष्ट कंठशिल्पी
ଆମର ସଦ୍ୟା ସ୍ମୃତି ରେଖା ମା ଶ୍ରୀମତୀ ସ୍ମୃତି ରେଖା ଦାସ ପରବର୍ତ୍ତୀ ଭଜନ ପରିବେଷଣ କରିବେ। ଜୟ ଗୁରୁ ଦାଦା। ଜୟ ଗୁରୁ ମା। ଉପସ୍ଥିତ ପ୍ରତିବ୍ରତୀଙ୍କୁ ମୋର ଆନନ୍ଦିତ ଜୟ ଗୁରୁ ପ୍ରଣାମ। ସର୍ବଦେବାମୟ ତମେ ସର୍ବଶକ୍ତି ଆଧାର, ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ মহেশ্বর, তুমি ব্রহ্মা তুমি বিষ্ণু তুমি মহেশ্বর, তুমি ব্রহ্মা তুমি বিষ্ণু তুমি মহেশ্বর, তুমি ব্রহ্মা তুমি বিষ্ণু তুমি মহেশ্বর, সর্বদেবময় তুমি সর্বশক্তি আধার, সর্বদেবময় তুমি সর্বশক্তি আধার, তুমি ব্রহ্মা তুমি বিষ্ণু তুমি মহেশ্বর, তুমি ব্রহ্মা তুমি বিষ্ণু তুমি মহেশ্বর, অজ্ঞানাতিমিরে তুমি জ্ঞান রঞ্জন, দিব্য চরাচরে প্রভু করহি মিলন, অজ্ঞানাতিমিরে তুমি জ্ঞান রঞ্জন, দিব্য চরাচরে প্রভু করহি মিলন, ଏହି ବିଶ୍ୱ ଚରାଚରେ ତୁମରି କରୁଣା ଝରେ, ଏହି ବିଶ୍ୱ ଚରାଚରେ ତୁମରି କରୁଣା ଝରେ, তুমি সর্বোপরি ব্যাপ্ত সর্বশক্তি আধার, তুমি সর্বোপরি ব্যাপ্ত সর্বশক্তি আধার, তুমি ব্রহ্মা তুমি বিষ্ণু তুমি মহেশ্বর, তুমি ব্রহ্মা তুমি বিষ্ণু তুমি মহেশ্বর, শ্রী সচিতানন্দময় পরম পুরুষ, আ আ শ্রী সচিতানন্দময় পরম পুরুষ, ত্রিলোক পরে পূজিত তোমারি প্রকাশ, শ্রী সচিতানন্দময় পরম পুরুষ, ত্রিলোক পরে পূজিত তোমারি প্রকাশ, ଏହି রামে প্রাণ পরে পবিত্র মগতি ঝরে, ଏହି রামে প্রাণ পরে পবিত্র মগতি ঝরে, উষর মরুরে তুমি শান্তির কিরণ, উষর মরুরে তুমি শান্তির কিরণ,
তুমি ব্রহ্মা তুমি বিষ্ণু তুমি মহেশ্বর তুমি ব্রহ্মা তুমি বিষ্ণু তুমি মহেশ্বর প্রাচিত গড়রে তুমি অরুণিমা ঝলকা আ প্রাচিত গড়রে তুমি অরুণিমা ঝলকা অরুণিমার গড়রে রক্তিমার পুলকা প্রাচিত গড়রে তুমি অরুণিমা ঝলকা অরুণিমার গড়রে রক্তিমার পুলকা স্ফুরিতাঙ্গত ধরা চেতনার রূপকার স্ফুরিতাঙ্গত ধরা চেতনার রূপকার তুমি সত্য তুমি স্তিব্য তুমি চির সুন্দর তুমি সত্য তুমি স্তিব্য তুমি চির সুন্দর তুমি ব্রহ্মা তুমি বিষ্ণু তুমি মহেশ্বর তুমি ব্রহ্মা তুমি বিষ্ণু তুমি মহেশ্বর সর্বদেবময় তুমি সর্বশক্তি আধার সর্বদেবময় তুমি সর্বশক্তি আধার তুমি ব্রহ্মা তুমি বিষ্ণু তুমি মহেশ্বর তুমি ব্রহ্মা তুমি বিষ্ণু তুমি মহেশ্বর জয় গুরু ଜୟ ଗୁରୁ। খুব সুন্দর সমুদ্র সলিত কণ্ঠরে আমার বিষ্ট কণ্ঠশিল্পী আমার সাথে ସୁମିତ୍ରା ଗାମା ଶ୍ରୀମତୀ ସୁମିତ୍ରା ଦାସ খুব ସୁନ୍ଦର ଭାବେ ଭଜନ ପରିବେଷଣ କଲେ। ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ସେଇ ଚରଣରେ ପ୍ରାର୍ଥନା। ଜୟ ଗୁରୁ ମହାରାଜ। ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଅନ୍ୟତମ ବିଷ୍ଟ କଣ୍ଠଶିଳ୍ପୀ ଆମର ଶ୍ରଦ୍ଧା ରଶ୍ମିତା ମା ଶ୍ରୀମତୀ ରଶ୍ମିତା ଭଞ୍ଜ ପରବର୍ତ୍ତୀ ଭଜନ ପରିବେଷଣ କରିବେ। ଜୟ ଗୁରୁ ଦାଦା। ଜୟ ଗୁରୁ ମହାରାଜ। ଯେତେ ଦିନ ଥିବ ଜୀବନ ମୋର ଯେତେ ଦିନ ଥିବ ଜୀବନ ମୋର ଗାଉଥିବି ନାମ ତୁମର ମଧୁର ସୁରକୁ ମୋର ସଜାଇବି ଗୀତ ତୁମର ମଧୁର ସୁରକୁ ମୋର ସଜାଇବି ଗୀତ ତୁମର ଯେତେ ଦିନ ଥିବ ଜୀବନ ମୋର ଯେତେ ଦିନ ଥିବ ଜୀବନ ମୋର ଗାଉଥିବି ନାମ ତୁମର ମଧୁର ମଧୁର ସୁରକୁ ମୋର ସଜାଇବି ଗୀତ ତୁମର ମଧୁର ସୁରକୁ ମୋର ସଜାଇବି ଗୀତ ତୁମର ନାହିଁ ପ୍ରଭୁ ନାହିଁ ଦେବା ପାଇଁ ପ୍ରତିଦାନ ମୋର ଅଛି ପ୍ରଭୁ ଅଛି କେବଳ ହୃଦୟ ମୋର ନାହିଁ ପ୍ରଭୁ ନାହିଁ
ଜୀବନ ମୋର ଅଛି ପ୍ରଭୁ ଅଛି କେବଳ ହୃଦୟ ମୋର ଏ ଜୀବନ ଅଟେ ତୁମରି ଦାନ ଏ ଜୀବନ ଅଟେ ତୁମରି ଦାନ ଭୁଲିବିନି ନାମ ତୁମର ମଧୁର ମଧୁର ସୁର ତୁମର ସଜାଇବି ଗୀତ ତୁମର ମଧୁର ସୁର ତୁମର ସଜାଇବି ଗୀତ ତୁମର प्रभु आशा बसी जाओ हृदय मोरा डाके আজি डाके आकुले ए प्राण मोरा आशा प्रभु आशा बसी जाओ हृदय मोरा আজি ডাকে আকুলে এ প্রাণ মোরা চালুথিবি প্রভু সাথে তোমারা চালুথিবি প্রভু সাথে তোমারা ছাড়িবনি হাত মোহরা মধুর মধুর সুর কুমরা সজাইবি গীত তোমারা মধুর সুর কুমরা সজাইবি গীত তোমারা যেতে দিন থিবা জীবন মোরা যেতে দিন থিবা জীবন মোরা গাউথিবি নাম তুমরা মধুর মধুর সুর কুমরা সজাইবি গীত তোমারা মধুর সুর কুমরা সজাইবি গীত তোমারা ভুলিবিনি নাম তোমারা ছাড়িবনি হাত মোহরা জয় গুরু। খুব সুন্দর সুন্দর সরলতা কণ্ঠরে আমার বিষ্ণু কণ্ঠশিল্পী আমার সাথে রশ্মিতা মা শ্রীমতী রশ্মিতা ভঞ্জ খুব সুন্দর এই ভজন পরিবেশন কলে তাଙ୍କର ତାଙ୍କ ପରିବାର ସମସ୍ତଙ୍କର ଶାରୀରିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀ ଚରଣ ପ୍ରାର୍ଥନା। ଜୟ ଗୁରୁ ମା। ଦାଦା ଜୟ ଗୁରୁ। ଦାଦା ଜୟ ଗୁରୁ। ଜାଣିପାରେ କି ଲେଖାଟା କାହାର? ଜାଣିନି ସେଟା, ମୁଁ ଜାଣିନି ଲେଖାଟା କାହାର ଆକ୍ଚୁଆଲି। ହଁ ଜଗଦୀଶ ଭାଇ ମୁଁ ଜାଣିନି ଆକ୍ଚୁଆଲି ଲେଖାଟା କାହାର। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ଆମର ସାଧ୍ୟ ବଦ୍ରୀ ନନା ଶ୍ରୀଯୁକ୍ତ ବଦ୍ରୀ ନନା ପଣ୍ଡା ଏବଂ ତାଙ୍କର ପରିବାର କୀର୍ତ୍ତନ ପରିବେଷଣ କରିବେ। ସମସ୍ତଙ୍କର ଜୟ ଗୁରୁ। ଜୟ ଗୁରୁ ଜୟ ଗୁରୁ। ମଳୟ ପବନ ଯାଏ ବହି ମଧୁରା ନାମ ଗାଇ ଗାଇ ମଳୟ ପବନ ଯାଏ ବହି ମଧୁରା ଗାଇ ଗାଇ আজি ভক্ত ভাবে বিভোরে বান্ধরে পীর শ্রীজর পুরে পরে প্রেম জোয়ার
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଆମର ବଦ୍ରୀନାରାୟଣ ଶ୍ରୀଯୁକ୍ତ ବଦ୍ରୀନାରାୟଣ ପଣ୍ଡା ଆଉ ତାଙ୍କର ପରିବାର ଖୁବ ସୁନ୍ଦର ଭାବରେ କୀର୍ତ୍ତନ ପରିବେଷଣ କଲେ। ଆଉ ବଦ୍ରୀନାରାୟଣ ଆଉ ତାଙ୍କର ପରିବାର ସମସ୍ତଙ୍କର ସର୍ବବିଧ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ ଜୟ ଗୁରୁ। ପ୍ରତିଦିନ ପ୍ରାତଃ ସମୟରୁ ଚାନ୍ଦୋଳ ସତ୍ସଙ୍ଗ ବିହାର ଅନୁକୂଳରେ ସତ୍ସଙ୍ଗ। ଆଉ ଆଜିର ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ଶ୍ରଦ୍ଧେୟ ପ୍ରମୋଦ ଭାଇ, ଠାକୁରଙ୍କର ପବିତ୍ର ପାଞ୍ଜାତ୍ରୀ କର୍ମୀ ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ପ୍ରଧାନ, ତାଙ୍କର ସ୍ୱର୍ଗତ ପିତୃଦେବ ଚନ୍ଦ୍ରଶେଖର ପ୍ରଧାନଙ୍କର ଶ୍ରାଦ୍ଧ ଉପଲକ୍ଷେ ପ୍ରତି ମାସରେ ମାସିକ ଶ୍ରାଦ୍ଧ ଉପଲକ୍ଷେ ସତ୍ସଙ୍ଗ ନିବେଦନ କରୁଛନ୍ତି। ଆଉ ସେଇ ସ୍ୱର୍ଗତ ଆତ୍ମାଙ୍କର ସଦ୍ଗତିନ୍ତ ପ୍ରାର୍ଥନା ଜଣାଇବା ସହିତ ପ୍ରମୋଦ ଭାଇ, ଆଶାମା, ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ତା ସହିତ ପ୍ରତିଦିନ ଭଳି ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ସ୍ୱୟଂ ବୃନ୍ଦାବନ ଭାଇ, ଇଞ୍ଜିନିୟର ବୃନ୍ଦାବନ ବେହେରା, ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ତା ସହିତ ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ସହିତ ସମୀର ଭାଇ, ଶ୍ରୀଯୁକ୍ତ ସମୀର ରଞ୍ଜନ ରାଉତ, ତାଙ୍କର ସୁକନ୍ୟା ଦୀପାଳି ଦିବ୍ୟଦର୍ଶିନୀ। ଆଉ ସେ ତାଙ୍କର ଏଇ 16ତମ ସତ୍ୟନାରାୟଣ ପୂଜା ଉପଲକ୍ଷେ ସତ୍ସଙ୍ଗ ନିବେଦନ କରିଛନ୍ତି। ଆଉ ଠାକୁରଙ୍କ ଶ୍ରୀଚରଣରେ ସେ ଦୀପାଳି ଦିବ୍ୟଦର୍ଶିନୀଙ୍କର ସର୍ବବିଧ ମଙ୍ଗଳ ପାଇଁ ପ୍ରାର୍ଥନା ଜଣାଇବା ସହିତ ସମୀର ଭାଇ, ତାଙ୍କର ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ତା ସହିତ ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ଶ୍ରଦ୍ଧା ଜ୍ୟୋତିମା ଶ୍ରୀମତୀ ଜ୍ୟୋତିର୍ମୟୀ ସାହୁ, ତାଙ୍କର ସୁକନ୍ୟା ଦୀପ୍ତିମୟୀ, ତାଙ୍କର ମଧ୍ୟ ଏକ୍ଜାମ ଅଛି। ଆଉ ସେଇ ଦୀପ୍ତିମୟୀଙ୍କର ସଫଳତା କୃତିତ୍ୱତା ପାଇଁ ଆମେ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଇବା ସହିତ ଜ୍ୟୋତିମା, ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ତା ସହିତ ସତ୍ସଙ୍ଗ ନିବେଦନ କରିଛନ୍ତି ମୋର ଭଉଣୀ ଶ୍ରୀମତୀ ରଞ୍ଜିତା ବେହେରା, ଭଣଜା ସୋନୁ ଇଞ୍ଜିନିୟର ଦିବ୍ୟରଞ୍ଜନ, ତାର ଜନ୍ମଦିନ ଆଉ ତାର ସର୍ବବିଧ ମଙ୍ଗଳ ପାଇଁ ପ୍ରାର୍ଥନା ଜଣାଇବା ସହିତ ତାଙ୍କର ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ପ୍ରତିଦିନ ଭଳି ସତ୍ସଙ୍ଗରେ ଅନେକ ପୂଜା ରୀତିକ ଅଧ୍ୟକ୍ଷ ଯାଜକ ଗୁରୁ ଭାଇ ମାନେ ମା ମାନେ ଯୋଗଦାନ କରିଛନ୍ତି। ପ୍ରତିଦିନ ଭଳି ଆମର ଠାକୁରଙ୍କ ସପ୍ରତିଥି ପୂଜ୍ୟ ସର୍ବଶ୍ରୀ ଅରୁଣ କୁମାର ସ୍ୱାଇଁ, ଅଶୋକ କୁମାର ମଲ୍ଲିକ, ବିଜୟ ମିଶ୍ର, ବିଚିତ୍ରାନନ୍ଦ ଆଚାର୍ଯ୍ୟ, ବ୍ରଜବନ୍ଧୁ ବେହେରା, ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁ, ଡକ୍ଟର ସୀତାକାନ୍ତ ଦାସ, ଡକ୍ଟର ସୁମତ କୁମାର ମିଶ୍ର, ଡକ୍ଟର ପବିତ୍ର କୁମାର ମେକଅପ, ଡକ୍ଟର ସଚିକାନ୍ତ ନାୟକ, ଦିବାକର ସ୍ୱାଇଁ, ଇଞ୍ଜିନିୟର କାଶୀନାଥ ତ୍ରିପାଠୀ, ଇଞ୍ଜିନିୟର ଶଶାଙ୍କ ଶେଖର ବେହେରା, ଇଞ୍ଜିନିୟର ସଚିଦାନନ୍ଦ ମଲ୍ଲିକ, ଇଞ୍ଜିନିୟର ଶରତ କୁମାର ଦାସ, ଇଞ୍ଜିନିୟର ଯୁବରାଜ ପ୍ରସାଦ, ଯତୀନ୍ଦ୍ର କୁମାର ସାହୁ, ଜଗଦୀଶ ଚନ୍ଦ୍ର ସାହୁ, କୈଳାଶ ଚନ୍ଦ୍ର ବେହେରା, ନିମାଇ ଚରଣ ଦାସ, ରାଜେଶ୍ୱର ଜେନା, ପ୍ରଭାତ କୁମାର ସାହୁ, ପ୍ରଶାନ୍ତ କୁମାର ସିଂ, ପରଶୁରାମ ମାଣିକ, ରମେଶ ଚନ୍ଦ୍ର ନାୟକ, ରଘୁନାଥ ବସ୍ତିଆ, ରଜନୀକାନ୍ତ ପଣ୍ଡା, ରବୀନ୍ଦ୍ରନାଥ ପ୍ରଧାନ, ସୁଭାଷ ଚନ୍ଦ୍ର ଦାସ, ତାରାକାନ୍ତ ବେହେରା, ପ୍ରଫେସର କୃଷ୍ଣ ଲେଙ୍କା, ପ୍ରଫେସର ରୁଦ୍ରରଞ୍ଜନ ତ୍ରିପାଠୀ, ଏଭଳି ଅନେକ ପୂଜ୍ୟ ରୀତିକ ମାନେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆଉ ଯଦି କିଏ ଯୋଗ ଦେଇଥିବେ ହୁଏତ ମୁଁ ଦେଖିନଥାଇପାରେ। ଆଉ ଆମ ପାଖରେ ଠାକୁରଙ୍କ କଥା ଯେତେବେଳେ ଧରିବେ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱ ଜଣେ ସୁବକ୍ତା, ଆଉ ବିଶେଷ ଭାବରେ ଆମର ଭୁବନେଶ୍ୱର ସତ୍ସଙ୍ଗ ବିହାର ଆଉ ବାଳକାଟି ଆଉ ରାଜସ ଏସବୁ ସତ୍ସଙ୍ଗ କେନ୍ଦ୍ର ସହିତ ବହୁ ଭାବରେ ସେ ଜଡ଼ିତ ଏବଂ ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର ଅତି ପ୍ରିୟ ଲୋକ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମର ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାର ଅମିରାବାଦ ଗୋଟେ ସ୍ମୃତି ତୀର୍ଥ, ଯୋଉଠି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଅନେକ ବର୍ଷ ପୂର୍ବେ ସେଠି ପଦାର୍ପଣ କରିଥିଲେ, ଶୁଭ ପଦାର୍ପଣ କରିଥିଲେ। ଆଉ ସେ ତାର ସିଏ ହଉଛନ୍ତି ମୁକ ସାକ୍ଷୀ। ସେ ଛାତ୍ର ଅବସ୍ଥାରେ ଯେତେବେଳେ ସେ ଓୟୁଟିର ଷ୍ଟୁଡେଣ୍ଟ ଥିଲେ ଆଉ ଛାତ୍ର ଅବସ୍ଥାରେ ସେ ମଧ୍ୟ ତାର ମୁକ ସାକ୍ଷୀ ଥିଲେ ଏବଂ ବହୁ ଭାବରେ ଆସାମ, ଉତ୍ତରପ୍ରଦେଶ, ବିହାର ଏସବୁ ରାଜ୍ୟରେ ମଧ୍ୟ ସେ ଇଷ୍ଟ କାର୍ଯ୍ୟ କରି ଆସିଛନ୍ତି। ଆଉ ଆଜି ଆମର ଅନୁରୋଧ ରେଖା କରି ଆମ ସହିତ ଠାକୁରଙ୍କ କଥା ତୋଳି ଧରିବୁ। ଆମର ସମାଜ ମୁକୁନ୍ଦା ଠାକୁରଙ୍କ ସପ୍ରତିଥି ଶ୍ରୀଯୁକ୍ତ ମୁକୁନ୍ଦ ପ୍ରସାଦ ସେନାପତି,
ପ୍ରତିଦିନ ଆମ ସହିତ ଏ ସତ୍ସଙ୍ଗରେ ସାମିଲ ଥାନ୍ତି। ଆଜି ଆମର ଦେଖା କରି ଆମ ସହିତ ଅଛନ୍ତି ଠାକୁର ଧରିବେ। ଦାଦାଙ୍କୁ ଅନୁରୋଧ କରିବା, ଆଲୋଚନା ଆରମ୍ଭ କରିବେ। ସମ୍ମାନୀୟ ଶ୍ରୀଯୁକ୍ତ ମୁକୁନ୍ଦ ପ୍ରସାଦ ସେନାପତି ଠାକୁରଙ୍କ ସପ୍ରାର୍ଥୀ। ଦାଦା ଜୟ ଗୁରୁ। ଦାଦା ଜୟ ଗୁରୁ, ଜୟ ଗୁରୁ। ଜୟ ଗୁରୁ ଆଜ୍ଞା, ଜୟ ଗୁରୁ। ଶୁଭୁଛି ତ ଭଲ ଭାବେ? ଆଜ୍ଞା ଆଜ୍ଞା ଶୁଭୁଛି ଆଜ୍ଞା। ହଉ, ଜୟ ଗୁରୁ, ଜୟ ଗୁରୁ। ଜୟ ଗୁରୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମରାଧା ଜଗତ ଜନନୀ ଶ୍ରୀ ଶ୍ରୀ ବଡମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ରାତୁଡ଼ି ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଅନନ୍ତ କୋଟି ପ୍ରଣାମ ନିବେଦନ କରି ଗୁରୁ ପରିବାରର ସମସ୍ତ ପ୍ରଣବ ସଦସ୍ୟଙ୍କର ଶ୍ରୀପଦ ପଙ୍କଜରେ ଆଜି ଆମର ଏଇ ଚାନ୍ଦୋଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆଜିର ଏଇ ଯୋଉ ପ୍ରାତଃ ସତ୍ସଙ୍ଗ, ଏଇ ପ୍ରାତଃ ସତ୍ସଙ୍ଗର ବରଣ୍ୟ ଅଗ୍ରଣୀ ପରିଚାଳକ ପରମ ଶ୍ରଦ୍ଧେୟ ଦେବେନ୍ଦ୍ର ଭାଇ, ଜ୍ଞାନୀ ଗୁଣୀ ସତୀର୍ଥ ସହପ୍ରତି ଋତିକ ବୃନ୍ଦ, ଯାଜକ ଅଧୂର୍ଯ୍ୟ କର୍ମୀ ମଣ୍ଡଳୀ, ପ୍ରାଣର ଗୁରୁ ଭ୍ରାତା ମାନେ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜନ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଏଇ ପ୍ରାତଃ ସତ୍ସଙ୍ଗରେ ଢେର ସଦିଚ୍ଛା, ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ ନିବେଦନ করে। ତତ୍ସହିତ ମୋର ଯୋଉମାନେ ଅଗ୍ରଜ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ମୋର ପ୍ରଣାମ ନିବେଦନ କରୁଛି। ଶ୍ରଦ୍ଧେୟ ଦଳେଇ ଭାଇ, ଏଇ ଯୋଉ ଚାନ୍ଦୋଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏଇ ଯୋଉ ସକାଳ ସତ୍ସଙ୍ଗର ଅବଧାରଣା ନେଇ ତାକୁ ଚାଲୁ ରଖିଛନ୍ତି, ସେଇଟା ଗୋଟେ ସାଧନା। ପ୍ରତ୍ୟେକ ଜୀବନରେ ଆମକୁ ସାଧନାରେ ପ୍ରତି ହେବାକୁ ପଡିବ। ଆମର ବ୍ୟକ୍ତିଗତ ସାଧନାର ବିରାମ ନାହିଁ, ସବୁବେଳେ ଚାଲୁଥିବ, ଆଉ ତାର ବିକଳ୍ପ ବି ନାହିଁ। ଆମେ କିନ୍ତୁ ଭାବୁ ବେଳେ ବେଳେ ସର୍ଟକଟ ମେଥଡରେ ଚାଲିଯିବୁ, କିନ୍ତୁ ସେ ସର୍ଟକଟ ମେଥଡ କିଛି ଆଉ ଏ ସଂସାରରେ ଧର୍ମ ଜଗତରେ ସର୍ଟକଟ ମେଥଡ କିଛି ନାହିଁ, କରିବାକୁ ହିଁ ପଡିବ। ଭୋଗଦାତା ମାନେ ବହୁତ ଭକ୍ତିର ସହିତ, ପ୍ରେମର ସହିତ, ପ୍ରୀତି ଅର୍ଘ୍ୟର ସବୁ ଭୋଗଗୁଡ଼ିକ ନିବେଦନ କରିଛନ୍ତି। ତାଙ୍କର ସାଂସାରିକ ଜୀବନର ଯୋଉ କର୍ମ ଗୁଡିକ, ସେଗୁଡିକ କେମିତି ସହଜ ହଉ, ସୁନ୍ଦର ହଉ। କାହାର ଜନ୍ମଦିନ ଅଛି, ସେ କେମିତି ଆଗକୁ ଭଲ ମଣିଷଟିଏ ହଉ। ଯାହାର ଶ୍ରାଦ୍ଧ ଦିବସ ଉପଲକ୍ଷେ ଦିଆଯାଉଛି, ସେ ଆତ୍ମା କେମିତି ମୁକ୍ତି ଲାଭ କରୁ, ପରମ ପିତାଙ୍କ ପଦରେ ସ୍ଥାନ ପାଉ। ଏଇସବୁ ଆମେ ମାନସିକ ସବୁ କଳ୍ପନା କରିକିରି କରିଥାଉ। କିନ୍ତୁ ପରମ ପିତା ହଉଛନ୍ତି ସମସ୍ତଙ୍କର ପିତା। ସିଏ ସବୁ ଜାଣିଛନ୍ତି, ତାଙ୍କ ପାଖରେ ଅଗୋଚର କିଛି ନାହିଁ। କାହାକୁ କୋଉଠି ନେଇ ଥୋଇବେ, କୋଉଠି ନେଇ ରଖିବେ, କାହାକୁ କଣ ଦେବେ, ସେଇଟା ନିର୍ଭର କରୁଛି ଆମ ମାନଙ୍କ ଉପରେ। ତେଣୁ ଆମେ ମାନେ ଜୀବନରେ ଯାହା ଯାହା ସବୁ କରୁଛେ, ତାକୁ ସବୁ ଆମେ ସବୁ ଫଳ ପାଉଛେ, ଆଉ ଏଥିରେ କିଛି ନାହିଁ। କିନ୍ତୁ ବେଳେ ବେଳେ କଣ ହୁଏ, ଗୋଟେ ଆଶ୍ୱାସନା ମିଳେ। ଯେତେବେଳେ ଆମେ ଯାଉ, ଜଣେ ମୋର ମନେ ପଡେ ସେ ପରୀକ୍ଷା କଥା। ପରୀକ୍ଷା ବେଳେ ଦେଇ ଏବେ ପରୀକ୍ଷା ରେଜଲ୍ଟ ସବୁ ବାହାରିଛି। ବହୁତ ଲୋକ ତ ସବୁ ପରୀକ୍ଷା ଦେଇଛନ୍ତି, ତା ଭିତରୁ ବି ଫେଲ ହେଇଛନ୍ତି, ତା ଭିତରୁ ବହୁତ ଏଇ CBSE ର ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ବାହାରିଛି। ବହୁତ ଲୋକ ଟିଉସନ ହେଇକିରି ଖୁବ ପଇସା ପଛ ଖର୍ଚ୍ଚ କରିଛନ୍ତି, ମୋ ନଜରକୁ ଆସିଛି, କିନ୍ତୁ ସେ ଫେଲ ହେଇଯାଇଛନ୍ତି। ବହୁତ କିଛି ତାଙ୍କ ପାଖରେ କିଛି ନାହିଁ, କୌଣସି ସାଧନ ନାହିଁ, ସେ ଟିଉସନ ନେଇନାହାନ୍ତି, କିଛି ନାହିଁ, ଯାହା କିଛି ସେ ଘରେ ପଢିକି ରଖିଛନ୍ତି, କିଛି ଭଲ ମାର୍କ ରଖିଛନ୍ତି। ତେଣୁ ସେଇଟା ତାଙ୍କର ବ୍ୟକ୍ତିଗତ
ଅନୁଶୀଳନ, ବ୍ୟକ୍ତିଗତ ଅଧ୍ୟୟନ, ବ୍ୟକ୍ତିଗତ ସାଧନା ଉପରେ ହିଁ ନିର୍ଭର କରେ, ଆଉ କିଛି ନୁହେଁ। ତଥାପି ଆମେ ମାନେ ଯେତେବେଳେ ପରମ ପିତାଙ୍କ ପାଖରେ ସେମାନଙ୍କର ମଙ୍ଗଳ କାମନା କରି କିଛି ନିବେଦନ କରୁ, ସମସ୍ତେ ପରମ ପିତା ତାହା ମଞ୍ଜୁର କରନ୍ତି। କାହିଁକି ନା କହନ୍ତି ଯେ ଜନମୁଖେ ହରି, ମାନେ ସମସ୍ତଙ୍କ ମୁଖରେ ସବୁ ହରି, ଏଇ ଯୋଉ ପଞ୍ଚମୁଖେ ହରି, 5 ଜଣ ଲୋକ ଯୋଉଠିକି ତାଙ୍କ ଭିତରେ ହରି ସବୁ ବାସ କରୁଥାନ୍ତି। ଆମେ ଯେତେବେଳେ ମଙ୍ଗଳ କାମନା କରୁ, ସେତେବେଳେ ଆପଣ ଦେଖିଥିବେ ଏଇ ଯେତେବେଳେ ସତ୍ସଙ୍ଗ ହଉଥିବ, ଯେତେବେଳେ ଆମେ କାହାର ମଙ୍ଗଳ କାମନା କରୁ, ଯାହାକୁ ପ୍ରଣାମ କରୁ, ସ୍ୱତଃ ଆମର ଅନ୍ୟକୁ ଯୋଉମାନେ ସେଠି ବସିଥିବେ ତାଙ୍କର ସବୁ ହାତ ଉପରକୁ ଉଠିଯାଏ, ତାଙ୍କର ସେ ମଙ୍ଗଳ ମାନସ କରିକିରି ଉପରୁ। କାହିଁକି ନା ସେଇଟା ଇନଗ୍ରେଡି ହେଇଯାଇଛି ଆମ ଭିତରେ ଦେଇକିରି। ଆଉ ତାକୁ କରିଛନ୍ତି କିଏ? ଆମେ ତ ଆଗରୁ ଜାଣିନଥିଲୁ, ଯେତେବେଳେ ଆମେ ଛୋଟ ଛୋଟ ପିଲା ଥିଲୁ। ମୋର ମନେ ପଡେ ବାପା ମା ମାନେ, ଭାଇ ବନ୍ଧୁ କୁଟୁମ୍ବ, ଯୋଉ ପଡାପଡୋଶୀ ମାନେ କହନ୍ତି ଯେ ଦେଖ ଏଇ ଯୋଉ ଠାକୁର ଦେବତା, ସେ ଆମର ସେଇ ଉଚ୍ଛବେଶ୍ୱର ମହାଦେବ ଅଛନ୍ତି ଆମର ଗୋଟେ ଗାଁରେ, କହିବି ସେଇଠି ମନ୍ଦିରକୁ ଯିବ, ପରୀକ୍ଷା ପୂର୍ବରୁ ଆମେ ଯାଉ, ସେଠି ଯାଇ ଚନ୍ଦନ ପନ୍ଦର ଲଗେଇ ଇଏ କରି କୁସୁମା ଟିକେ ରଖି ସବୁ ଇଏ କରି ପ୍ରଣାମ ପାତି କରି ବେଲପତ୍ର ଖାଇ କଲମ ନେଇ ତାଙ୍କ ଗୋଟେ ଥୋଇ ପୁଣି ଯାଇକିରି ପରୀକ୍ଷା ଦେବାକୁ ଯାଉ, ଏଇଭଳିଆ କରୁ। କିନ୍ତୁ ତାହା ଭିତର ଦେଇକିରି ଯେତେବେଳେ ଠାକୁରଙ୍କୁ ଆମେ ସବୁ ଧରିଲୁ, ସେତେବେଳେ ପ୍ରକୃତର ଧର୍ମର ମହତ୍ଵ କଥା ବୁଝିଲୁ। ପ୍ରକୃତରେ ନହେଲେ ଆଗେ ଆମେ ସେଇଭଳି କରିଥାନ୍ତୁ, ଯେମିତି ଏମିତି କାନ୍ଦୁଥିବ ଆଉ ବାନ୍ଧୁଥିବ, ଗୋଟେ କଥା ନାହିଁ, କାନ୍ଦୁଥାଉ ଆଉ ବାନ୍ଧୁଥାଉ, ଆମେ ସେଇଭଳି ଭାବରେ ଚାଲିଥାନ୍ତୁ, ପୁଣି ଆମର ଜୀବନ ସମାପ୍ତ ହେଇଯାଇଥାନ୍ତା। ଏବେ କିନ୍ତୁ ଆମେ କ୍ଲୁ ପାଇଛୁ, ଆମେ ଗୋଟେ ଗୋଟେ ରାସ୍ତା ପାଇଛୁ, ଗୋଟେ ଗୋଟେ ବାଟ ପାଇଛୁ, ଆମେ ସବୁ କାରଣ ପାଇଛୁ। ସେ କାରଣ ପୁରୁଷଙ୍କୁ ଧରି ସେ ଆମକୁ କାରଣ ଦେଇଦେଇ, କାର୍ଯ୍ୟ କାରଣର ସେ ବିବରଣୀ ଆମକୁ ଦେଇଦେଲେ ସବୁ। ତେଣୁ କରିବାଟା ହଉଛି ଆମ ଉପରେ ନିର୍ଭର। ମୁଁ ପରମ ପିତାଙ୍କ ରାତୁଳ ଚରଣରେ ଯୋଉ ଯୋଉ ଭୋଗଦାତା ମାନେ ଯୋଉ ଭାବରେ ଉଦ୍ଦେଶ୍ୟରେ ଦେଇଛନ୍ତି, ପରମ ପିତା ତାହା ମଞ୍ଜୁର କରନ୍ତୁ, ମୁଁ ଏହା ହିଁ କାମନା କରିବି। ସତ୍ୟ ଦେବେନ୍ଦ୍ର ଦଳେଇ ଭାଇ ମୋର ସାନ ଭାଇ ଭଳି, ଆଉ ଭଲ ପାଆନ୍ତି ମତେ। ତେଣୁ ସିଏ କଣ କଲେ, ମୋ ବିଷୟରେ କହିଦେଇ ଗଲେ, ମୁଁ ବକ୍ତା, ମୁଁ ଆଜ୍ଞା ବକ୍ତା, ମୁଁ କିଛି ପଢାପଢି ମୋର ନାହିଁ, ମୋର ବେଶୀ କିଛି ମନେ ରଖି ବି ପାରେନି। ଯାହା ଯେଇ ପଢୁଥିଲା ବେଳେ ସେଇତେବେଳେ ଯୋଉ ଘୋଷି ଘାସିକିରି ମନେ ରଖୁଥିଲୁ, ତେଣୁ ଭଲ ଡିଭିଜନରେ ବି ପାସ୍ ରଖୁଥିଲୁ। ଆଉ ଏବେ ତ ଆଉ ଘୋଷି ପାରୁନୁ କି ଇଏ କରୁନୁ, ଆଉ ସ୍ମରଣ ଶକ୍ତିର ଯେତିକି ଅଛି ତା ବି ଟିକେ ଟିକେ ବୟସ ଅଧିକ୍ରମରେ ଥରେ ଥରେ ସେ ଟିକେ ଟିକେ କମ ହେଇଯିବ। ତଥାପି ମୁଁ ପରମ ପିତାଙ୍କର ମୋର ଭାଗ୍ୟ, ଅନ୍ତତଃ ପକ୍ଷେ ଭାଗ୍ୟ ନଥିଲେ, ତାଙ୍କର ପରମ କରୁଣା ନଥିଲେ, ତାଙ୍କ ପାଖରେ ଆସିକିରି ତାଙ୍କର ବିଷୟରେ କିଛି ଆଲୋଚନା କରିବା। ଆଲୋଚନା କଲେ କହନ୍ତି, ଆଲୋଚନା କଲେ ଲୋଚନ ଖୋଲେ, ଲୋଚନ ମାନେ ଆଖି ଖୋଲେ। କିନ୍ତୁ ମୋ ପାଖରେ ଯୋଉମାନେ ଅଛନ୍ତି, ଏମିତି ଲୋକ ଏଇଠି ଅଛନ୍ତି ଯୋଉମାନଙ୍କ ହାତ ଧରିକିରି ଆମେ ସବୁ ଏଇ ଠାକୁରଙ୍କ ବାଟରେ ଚାଲିବାର ପ୍ରଥମ କାଇଦା ସବୁ ପାଇଥିଲୁ। ଆଉ ମୋର ସାନ ଭାଇ ମାନେ ବି ଏମିତି ଅଛନ୍ତି, ଯୋଉମାନେ ବି ଆମଠାରୁ, ଆମେ ଯୋଉ ସମୟରେ ଯୋଉ ଭଳି ଭାବରେ କାମ କରୁଥିଲୁ, ସେମାନଙ୍କୁ ଦେଖିଲେ ମାନେ ଦେଖିବୁ ସେମାନେ ଏତେ କେମିତି ଇଷ୍ଟନିଷ୍ଠ ହେଇପାରିଲେ, ଏତେ କେମିତି ସମୟ ଦେଇପାରୁଛନ୍ତି ଠାକୁରଙ୍କ ପାଇଁ, ଏତେ କେମିତି ଅର୍ଥ ବି ଦେଇପାରୁଛନ୍ତି ଠାକୁର ପାଇଁ, ଏମିତି ଏବେ କେମିତି କରିପାରୁଛନ୍ତି, ତାକୁ ଦେଖିଲେ ବେବି ବହୁତ ଆଶ୍ଚର୍ଯ୍ୟ ଲାଗେ। ତେଣୁ ମୁଁ ଭାବୁଛି, ମୁଁ ଯାହା କିଛି ମୋ ଭିତରେ ଜ୍ଞାନ କିଛି ଅଛି, ଗାରିମା ତ ଗୁଣ ଗାରିମା କିଛି ନାହିଁ, ଏ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱକୁ ଆପଣମାନଙ୍କୁ ତୁଷ୍ଟ କରିବା ପାଇଁ କଅଳିଆ କଥାଟା କେତେ କିଛି କିଛି କହିଦେବି ପ୍ରଭୁଙ୍କ ପାଖରେ। ଠାକୁର କହିଲେ ଯେ ଦେଖ, ତମେ ଏମିତିଆ ଲେଖା ଲେଖ, ଏମିତିଆ କଥା କୁହ, ଏମିତିଆ ଗୀତ ଗାଅ, ଆଉ ଏମିତି ଭାବରେ ବ୍ୟବହାର କର, ଯାହା ଦ୍ୱାରା ମଣିଷର ମନଟା ମୋହମୋହ ହେଇ ଉଠେ। ଆଉ ମୋ ପାଖରେ ସିନା ସେଇଭଳିଆ ଥିଲେ ମୁଁ ଅନ୍ୟମାନଙ୍କୁ ମୋହମୋହ କରିପାରିବି, କିନ୍ତୁ ଯେତିକି ଅଛି ସେତିକିରେ ମୋହମୋହ ହବା କଥା ହେବେ। ହଉ, ସୁନ୍ଦର ଭାବରେ ମୋ ପରମ ପିତାଙ୍କ ଦୟାରୁ ମୁଁ ଯେତେବେଳେ ଛାତ୍ର ଅବସ୍ଥାରୁ, ଯେତେବେଳେ ଏଇ 10ମ ଶ୍ରେଣୀରେ ଯେତେବେଳେ ପଢୁଥିଲି, ସେତେବେଳେ ମୁଁ ଦୀକ୍ଷା ନେଇଥିଲି। ଦୀକ୍ଷା କଣ କିଛି ନାହିଁ, କରିଦେଲୁ ନାମ ଧାର କରିବ, ଜପ କରିବ, ଇଏ କରିବ, ଏସବୁ କଥା ନାହିଁ। ହେଲେ ବାପା ମାଙ୍କୁ ପ୍ରଣାମ କରିବ ଯୋଉ କଥା, ସେଇ କଥାଟା ମତେ ବେଶୀ ମତେ ସେଠି ଆକୃଷ୍ଟ କରୁଥିଲା। କାହିଁକି ନା ସ୍ୱତଃପୃତ ଭାବରେ ମୁଁ ଯେତେବେଳେ ଛୋଟ ପିଲାଟି ଥିଲି, ମୁଁ କଣ କରିଛି, ମୋର ବାପାଙ୍କୁ ପ୍ରଣାମ କରିପାରୁନି, ମୋ ମାଙ୍କୁ ହିଁ ପ୍ରଣାମ କରୁଥିଲି। ମାଙ୍କୁ ପ୍ରଣାମ କରିକିରି ସ୍କୁଲକୁ ଗଲା ପୂର୍ବରୁ
मो माँ को प्रणाम करके जाए प्रतिदिन। बेले बेले आपण मैंने विशेष कर बेले बेले मो माँ कौन कर ये अन्य आड़े जाइए से कहीदेवे अच्छा मत जदि न प्रणाम न कही पार्छु तो बड़ भाउज अच्छी बड़ भाउज को प्रणाम करी जीवु नहले मोर बड़ बो नहले मोर खुड़ी थी कहले क्या तू पाइबू ताकू प्रणाम कर मत प्रणाम कर यही 10 तारिख दिन मातृ दिवस गला मोर माँ कथा बहुत मन पड़ूला से मातृ दिवस आज आमे मैंने कौन आम मान जीवन में ठाकुर आमको कौन कहले आमर प्रत्येक दिन ही मातृ दिवस प्रत्येक दिन जो मानकर माँ माने अच्छी माँ नहीं जार साहा नहीं तार कथा जो अच्छी जो मानकर माँ अच्छी से माने प्रतिदिन ता माँ को प्रणाम करुचंती ठाकुर शिखैचंती फे प्रणाम द्वारा आशीर्वाद तो आम ऊपर झरुची केड़े सुंदर कथा कहले आउ से ठाकुर जोटा देखिच कि जीव एम मंडल ईश्वर क्या बोली कहती जीव सकले तुम्हें जदि से ईश्वर देखि न पारिल तेबे तेबे कहा तले कहा पद तले निबे जीव फूल पितामाता यही धरा तले देवता यही धरा तले पूज पूज पुष्प तले मान फूल देकर चंदन देकर पूजा करो तथापि भी अनेक कथा देखा जाए बहुत लोक आमे माने सोशल मीडिया देखुचे आमे माने देखुचे पत्र पत्रिका देखुचे आम मैंने खबर कागज देखुचे पिता माता को केते कषण दौरान लोक पाखर जन्म नहीं तेणु से कौन अच्छी से केमिति यही मान को ठीक बाट देखा जुगे जुगे कौन करती से आसंती सदगुरु आउए भेद बताउए ज्ञान करे उपदेश कोयला की मैला छूटे जब आग करे प्रवेश तार कोई चे कौन करती सदगुरु आसंती आमन को ज्ञान शिखई दियंती आमको कारण बाट मार्गटा को बतई दियंती किंतु चलवाक हम आमको ठेगुर कहली जी मच्चिता मदगंत प्राणा बोधयंत परस्परम कथयंच मा नित्यं तुष्यन्ति च रमन्ति च तेषां सतत युक्तानां भजतां प्रीतिपूर्वकं ददामी बुद्धि जोगं तं जेन मापु जानती तेमे मु सेमानको बुद्धि जोग दिए तांको बुद्धि दे दिए आमर जो इष्ट वृत्तिर कथा अच्छी इष्ट संग ठाकुर बहुत बाणी कहते जहाँ जहाँ मो मन को टे पड़ जाऊँ मुझे कथा कहते ठाकुर कहले इष्ट भरण धंदा जार मगज थाके जुड़े सब प्रवृत्ति इष्टार्थी निये बिनिये उठे फुड़े समाहारी दीप्त नेशाई कर्म संदीपना यही आवेगे अटुट होए आने सम्वर्धना स्तबीर स्नायुर सत्य टाने चलत्सायुर गति संवेदनार संक्रमणे देह इषाड़ाई नति आत्मभरी दरिद्रता अलस ठुनुक मान एमन नेशार प्रमोद कसे लभई तेमनी ताण संग्राहितार एमनी आगे वृत्ति सरंजामे बुद्धि सह कुशलताए आपत काले नामे ओड़े विपद छाइए मतन झलक दीपन रागे संपदेशी अतुट चले इष्ट अनुरागे माई आरी भितरे बाणी भितरे मु देखु जे सब गुड़ाक ठाकुर कहीदे गले आमे जहाँ जहाँ चाहूते मनुष्य चाहे सुख पाइबा पाई मनुष्य चाहे शांति पाइबा पाई मनुष्य चाहे ऐश्वर्यशाली हबा पाई मनुष्य चाहे यशस्वी हबा पाई मनुष्य चाहे मान ज्ञान सबुथिरे से बड़ हवा को चाहे बड़ माने आधिपत्य तार आधिपत्य हवा को चाहे से कौन यही जहाँ जहाँ चाहूची यही एति कटा कर इष्ट भरण इष्ट को भर इष्ट तो भरपूर इष्ट भरण धंदा जार मगज ताके यही धंदाटा मु इष्ट को परिपूरित करने को चलिबी तांकर कर्म रे परिपूरित भी तांकर कर्म रे केमिति लागे परिबी आज्ञा छोटिया कथाटी मु कहबी मु जेते बेले बीएससी पास कली बीएससी पास करबा परे मु कोन कली लिखिली जे एमएससी पढ़िबा पई सेते बेले हमें ए सीसी बड़दा को पाखु को हमें सब चिट्ठी लिखुतले जे आमे तो सब जाई पार नथलु देवघर अर्थर हऊ बा जहाँ हो देवघर जाई पार नथलु एबे तो देवघर को जीवा पई समते जहाँ किछि निवेदन करबा को डायरेक्टली जे आचार्य डम पाकर निवेदन करि परचंती सेते बेले से सुविधा नथिला से गाड़ी घोड़ार कथा पैसार कथा पैसा कोटर कथा तेणु कौन करुले आम मैंने कौन करूँ ना चिट्ठी लिखुलु आम परम श्रद्धेय
आमर समस्त सामान्य विनायक दा श्रीधर दा अक्षय मिश्र भाई अनेक भी जिते आमर परिड़ा दा थे ये सब मैंने बसिकी कौन करुले ना आमर जो चिठी जाऊला ओडिया नवेदन करुले बड़दा पाखे बड़दा जहाँ कहते से सेई कथाटी लिखिकी आम मान पठाऊले मोर एपर्यंत मन अच्छी आईटा हूँ आमर अक्षय मिश्र भाई लेखा अक्षय मिश्र भाई मत चिठी लिखिले जे आपणकर ये नवेदन बड़दा पाखे निवेदित करागला आ बड़दा कहले अधिगत विद्या को इष्टार्थे विनियोग कर कहो अधिगत विद्या को इष्टार्थे विनियोग कर तुम जहाँ जहाँ अधिगत कर केवल से पाठ नुह केवल जे मुझे बीएससी पर एमएससी पढ़ा गलु पंथनगर पाठ पढ़ी आसली चाकरी करी कली चाकरी करने भी लिखिली मुझे चाकरी पाई कौन करी कि बहुत लोग चाकरी पाइली चाकरी टे कौन करी चाकरी पाई बहुत सुंदर कथा जाओ फाइनेंशियल ऑफिसर जॉइन कर बैंक रे बहुत कथा ये कर सी भी आशीर्वाद देले ये जो कथाटी है जे अधिगत विद्या आम मान पाखे बहुत प्रकार गुण अच्छी किए गाइबारे सुंदर भाव गीत गाई पारे किए सुंदर लेखा लेखि पारे किए सुंदर संगठक किए सुंदर अर्घ संग्रह करें तुम मानकर जार जहाँ जो प्रकार गुण सुंदर लोक अच्छा व्यक्तिगत भाव में मिसी मासी जाजन करें सेवा दे पारे लोक पाक बहुत लोक अच्छा लोक नहीं हस्पिटाल को जीवा एठी नहीं जीवा विपद आपद साहाय्य जार जो प्रकार गुण गुड़ाक अच्छी से गुण को आमको इष्टार्थ विनियोग पड़ो यहीटा हूँ डीपी वार्कर प्रथम जो डीपी वार्क कथा कहते जे डीपी वार्कर कथा नुहे जाए घर को जाकि कह इष्टवृत्ति कर दियो सेटा तो अच्छी कहीं आमको ऑफिशियली रेकर्ड किसी मेंटेन करने को पड़ो तांको न कला आम जाना केमी से तो स्टैटिस्टिकल तार पार्ट तो गोटे अच्छी कि सहित ता भितर ठाकुर प्रति अनुराग भावटा को जगई देवा पड़ो मनीष बहुत जीवन में देखुना समस्त कहना कहार दुख ना कहले संसार समस्त दुख होती सुख से गोटे कथा नहीं जे संसार सिंधु रूपेण मीन रूपेण मानवा जंजाल जाल रूपेण काल रूपेण धीवरा ये संसार हूँ गोटे समुद्र भाया ये समुद्र रे आम समस्ते माछ भली सब कौन कर संतरण करुचे निज ख्याल विवेक नहीं ख्याल अनुवाद चलीचे आ काल कौन कर बसी कौन कर जंजाल रूपक जाल पकईकरी केतेबेले रोग वैराग्य केतेबेले ता सहित कलित कराल केतेबेले मन मिठा पकेती केतेबेले दारिद्र्य केतेबेले क्रोध राग अहंकार ये सब गुड़ा को देकर ये जो जंजाल जाल कापाई कौन करी कौन करी संसार समस्त प्रकार ये भितर देकर आमको कौन कर टाणी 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 जंजाल नहीं जाऊँगी तेणु आम मान कौन करवा क्षेत्र मुक्ति पाइबार उपाय हूँ जे हरिनाम मोर छोटिया कथाटी गोटे मन पड़ुची जे मुझे भल लगे अवश्य टिके ये लगे आपन जानते आज को 600 वर्ष 700 वर्ष पूरा पाखापाखि जे अच्युतानंद महापुरुष बोलिक जड़े थे सी जड़े तत्वदर्शी महापुरुष थे से श्री जगन्नाथ को तांकर इष्ट रूपे विवेचना करी से कौन करते निजर साधना सब प्रति रखी गोटे यही जो आमे जो संसार रू जीवा से केमिति जीवा कौन कर गोटे छोटिया गीत लिखी आपण मैंने शुणी थे तथापि मु तो मुझे कहीदेवी अभी से गीतटा हूँ सते की जीव जीव श्री वृंदावने जाई स्थान पाई बहे राधा गोविंद एही सुदया मोठारे थी बहे राधा गोविंद दिवसे मरण हेब जम दंड मते न देव हे राधा गोविंद एही
हृदय मुठारे थिब हे राधा गोविंद बासी मोड़ा मुन हेबी तब नाम हृदे स्मरुण थिबी हे राधा गोविंद हृदय मुठारे थिब हे राधा गोविंद बंधु बांधव मोहरी सब पासे बसी थी बेटी घेरी हे राधा गोविंद एही हृदय मुठारे थिब हे राधा गोविंद एतिकी मागुणी मोर दया बहिथिब श्रीरंगाधर हे राधा गोविंद कहे अच्युत पामर हे राधा गोविंद ये जो कथाटी शुणिले से कहते जहाँ जहाँ कही आज सत्संग मानकर जो माने सत्संगी तांको जीवन यही भड़ी घटना गुड़िक घटुची कौन करचंती गला बेले भी हम कौन कि आम नाम नाम करुचे नाम करिवार जो अभ्यासटा रही से नाम आम पाखे बरकरार रहिबो आम पाखे जिते गुरु भाई माने जिते खबर पाउछंती ये पाउछंती समस्त बंधु बांधव समस्त आसिक छुट्टी आसिक आम पाखे कौन रोचंती आम सेवा शुश्रूषा करबा कथा होची आ जहाँ भी कौन होची जाऊ से जो नामटी देउची तब नाम गोटी स्मरण थी सबुठार होची बड़ कथा से नामटा कोडे सेथिपाई ठाकुर कहते आमको से सतनाम देइछंती से सतनामटा होची दैट इज द फॉर्मुलेटेड क्लू से क्लू टाकू आमको धरवाकू पड़ो ठाकुर को आम भीतर सब दुख कष्ट कहीं आसूची भारत वर्ष एत लोक आम अच्छु सब अच्छे किंतु भारत वर्ष लोक मानकर आईक्यू एवरेज आईक्यू बहुत कम कहीं ना ठाकुर को जिते कहला आचार्य भी कई दिन तले कहते आम मान आईक्यू कहीं कम ना आम मैंने सब कौन कहूचे बेसी किंतु करुचे कम आउे ठाकुर से कथाटी जे कहे बेसी करे कम से हूँ अधम आ जे कहे कम करे बेसी से प्रथम श्रेणी कर्मी जे जेमिति कहे सेमिति करे से मध्यम श्रेणी कर्मी आ जे कहे बेसी करे कम सी हूँ तृतीय श्रेणी कर्मी आउ जे जार कहिबार भी आलस्य आउ करिबार भी आलस्य से हेले अधम आम मान भितर बहुत आम हूँ अधम रे भाई आमर कहिबार भी आलस्य ना बाहरी पड़ुचु ना किछि करि पड़ुचु कहिबार भी आलस्य आगे कर भी आलस्य तेणु यहीटा कौन कि भारत वर्ष लोक मानकर आयकू एथिपाई बहुत साधारणतः भाव में कम तेणु कहती ठाकुर कहते जो बेसी कष्ट अच्छी दुख अच्छी द्वारा अच्छी जंत्रणा अच्छी जो अज्ञानता अच्छी से परम पितर से जाती जदा जदा ही धर्म ग्लानिर्भवती भारत से ग्लानि होती तेणु से सब आसती आ श्री ठाकुर अनुकूल बहुत कथा आप जानते आम जानी से प्रभु जन्म नियंती से मान कौन कौन विनाश करती विनाश आए तो दुष्कृतम दुष्कृत को विनाश करती आ जो दुष्ट मान को भी संहार करती साधु सन्त मान को पालन करती किंतु श्री श्री ठाकुर सर्वश्रेष्ठ विवर्धित पुरुष आसिक कहले अरे ये इमितिया लोक कौन देखनी कि जाकू टिके टिके किसी भी परिमाण पाप स्पर्श करनी समस्ते कौन ना कौन भाव में पापी जे धर्म जखनी विपाक बाहने व्यर्थ अर्थे धाए तखनी प्रेरित आविर्भूत हुए पापी परित्राण पाए आम मान समस्त उद्धार करने से आसती तेणु आम मान प्रति टिके अनुराग दरकार अनुराग रहिले आउ किछि अनुराग भल पाइबा आज से विश्वास कथा कहते विश्वास कहते तुम आगे जाओ झुंटी पड़ा ना आगे जाओ आगु आगे चला चरैबती चरैबती व्यक्तिगत साधना आम करने को पड़ो नाम धान करने को पड़ो राति उठा पड़ो आ बसिक समय जी समय जहाँ जी पार्टी 45 मिनट करें तो भल आम भल कहीं 45 मिनट करने चेष्टा करवा कौन प्रार्थना कर प्रार्थना स्वतनुज्ञा बहुत लोक कथा स्वतनुज्ञा बहुत लोग चक्रपटर ध्यान करूना चक्रपट ना बसिक मथार आज्ञा चक्र प्रभुंर मूर्तिटा को स्मरण करना थालकुड़ी पत्र भी बहुत लोग खाऊना थालकुड़ी कहले थालकुड़ी खाए ना मत से माने ना थालकुड़ी पत्र भी खाऊना सभासन भी
କରୁନାହାନ୍ତି ତାହେଲେ ଆମକୁ ହବ କେମିତି ଆଉ କହୁଛି ସବୁ ହଉଛି କାର୍ଯ୍ୟକ୍ରମ ଇଏ ଆଉ ଏଟା ଗୋଟେ ଏମିତି ଗୋଟେ ଜିନିଷ ଇଏ ଆମ କୌଣସି କଷ୍ଟକର ନୁହେଁ କୌଣସି ଇଏ ଯୋଉ ମଣିଷ ଯଦି ତାର ଅନୁରାଗର ସହିତ ଆଉ ଆଗ୍ରହର ସହିତ ଯେକୌଣସି କଥାଟାକୁ ସେ କରିବାକୁ ଚେଷ୍ଟା କରିବ ସେ କରିପାରିବ ଆପଣ ଜାଣିଛନ୍ତି ଅରୁଣିମା ସିହ୍ନା ବୋଲିକିରି ଗୋଟେ ଟ୍ରେନରୁ ଗଡି ପଡିଛି ଝିଅଟିଏ ଗୋଡ ଯାକ ତାର ଗୋଡ ଭାଙ୍ଗି ଯାଇଛି ଗୋଟେ ଗୋଡ ପୁରା ଅକର୍ମଣ୍ୟ ହେଇଯାଇଛି ସିଏ କିନ୍ତୁ କହିଛି ଯେତେବେଳେ କରୁଛି ପ୍ରଭୁଙ୍କୁ ଯେତେବେଳେ ହସ୍ପିଟାଲରେ ପହଞ୍ଚି ସେତେବେଳେ କହିଛି ପ୍ରଭୁ ମତେ ତମେ ଜନ୍ମ ମରି ଯାଇଥାନ୍ତି ତମେ ମତେ ମୋର ଗୋଡ ଗୋଟିଏ ନେଇଗଲ କିନ୍ତୁ ପ୍ରଭୁ ମୁଁ ହିମାଳୟକୁ କଣ କରିବି ମାନେ ପାର କରିବି ଆଉ ସେ ଆଜ୍ଞା ଜାଣିଛନ୍ତି ସେ ହିମାଳୟ ନୁହେଁ କି 7ଟା ପିକ୍ ମାନେ ବୃକ୍ଷର ସେ ଇଏ କରିପାରୁଥିଲେ ଆପଣ ବହୁତ ଏଇଭଳିଆ କଥା ବହୁତ କାହାଣୀ ବହୁତ ଅଛି ଆମ ଜୀବନରେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିକିରି ପିଲାଟା ମାଥମେଟିକ୍ସ ରେ 0 କରୁଛି ସିଏ ଆସିକିରି କାନ୍ଦୁଛି ଠାକୁର କହୁଛି ଏଇ 0 ତୁ ଆସୁଛୁ କାହିଁ କାନ୍ଦୁଛୁ ନା ମୁଁ ମାଥମେଟିକ୍ସ 0 ରଖିଛି ସମସ୍ତେ ଗାଳି ଗୁଲଜ କରୁଛନ୍ତି ତାକୁ କହୁଛନ୍ତି ତୁ ଦେଖ ଆରେ 0 ପଛରେ 1 ଲଗେଇଲେ କେତେ ନା 10 ନା ସେଇପଟେ ଆଉ ଗୋଟେ 0 ଲଗେଇଲେ କେତେ ନା 100 ନା ତୁ ଆଗେ 0 ପଛରେ 1 ଲଗା ତୁ କଣ କରେ ତୁ ପ୍ରଭୁଙ୍କର ଏଇ ନାମ ନେଇଛୁ ନାମ ପାଇଛୁ ତାକୁ ଧରି ଇଏ କରି ତାକୁ ଆଗ୍ରହର ସହିତ ତୁ ଆଗେ ପ୍ରାକ୍ଟିସ କରିବା ଆରମ୍ଭ କରିଦିଏ ଆମେ ପ୍ରାକ୍ଟିସ ୱିଲ୍ ମେକ୍ ଏ ମ୍ୟାନ୍ ପରଫେକ୍ଟ ଆମେ ପ୍ରାକ୍ଟିସ କରୁନେ ତେଣୁ ଆମକୁ ସେଇଗୁଡାକୁ ସବୁ କରିବାକୁ ପଡିବ ସମୟ ତ ସରି ଆସୁଛି ଆଉ ମୁଁ ବିଶେଷ କିଛି କଣ କହିବି ମୋର ଯାହା ହଉ ସେ ଅମିରାବାଦର କଥା ମୋର କହାଣୀର କଥା ଦୟାର କଥା କରୁଣାର କଥା ଟିକେ କହିବାର କଥା ତ ଅଛି ଯେ ପରମପିତା ସମସ୍ତଙ୍କୁ ସବୁବେଳେ ଆମ ମାନଙ୍କର ଭଲ ମନ୍ଦ ଭୁଲ ତ୍ରୁଟି ଭିତରେ ବି ଆମ ମାନଙ୍କୁ କଣ କରିଛି ସେ ଆଗକୁ ନେଇକରି ଚାଲିଛନ୍ତି ଅମିରାବାଦକୁ ଯେତେବେଳେ ଶ୍ରୀ ବଡଦାଙ୍କର ଥିଲା 1976 ମସିହାରେ ସେଇ କଥାଟି କହୁଥିଲେ ସେତେବେଳେ ମୁଁ ଜୀବନ୍ତ ସାକ୍ଷୀ ମୁକ ସାକ୍ଷୀ ଯୋଉ କଥାଟି କହିଦେଲେ ମୁକ ସାକ୍ଷୀ ମୁଁ ନାହିଁ ମୁଁ ହଉଛି ଜୀବନ୍ତ ସାକ୍ଷୀ ଆଉ ଅନ୍ୟମାନେ ବି ବହୁତ ଜୀବନ୍ତ ସାକ୍ଷୀ ଅଛନ୍ତି ମୁଁ ଯାଇକିରି ଏଠି ଦେଖିଲେ ଖୁବ ଜୋରରେ ବର୍ଷା ହଉଛି ଆମର ସେତେବେଳେ ତ କୌଣସି ପିଚୁ ରାସ୍ତା ନଥିଲା କିଛି ନଥିଲା ଗାଡି ଯାଇପାରିବନି ତଥାପି କିନ୍ତୁ ମୁଁ ତା ପୂର୍ବ ଦିନ ଯାଇକି ରାତିରେ ଯାଇକିରି ପହଞ୍ଚି ପାରିଲି ସକାଳୁ ପହଞ୍ଚିଗଲି ଆଜ୍ଞା କଥାବାର୍ତ୍ତା ହଉଛନ୍ତି କି ବର୍ଦ୍ଧା ଆସି ନ ପାରିବି ବୋଲିକିରି ଅମିରାବାଦରେ କିନ୍ତୁ ବର୍ଦ୍ଧା ଯାଇକିରି ପହଞ୍ଚିବାର ଥିଲା 7ଟା 7:30 ବେଳେ ଯାଇକିରି ପହଞ୍ଚିଲେ 10ଟା 11ଟା ବେଳକୁ ପହଞ୍ଚିକିରି ଇଏ କଲେ ମତେ ବିଜୟ ମହାପାତ୍ର ଭାଇ ସହପ୍ରତିନିଧି ଏବେ ଯେ ସେ ଥିଲେ ଷ୍ଟାଟିଷ୍ଟିକ୍ସ ର ଲେକ୍ଚରର ଥିଲେ ଆମର ବଡ ଭାଇ ଭଳିଆ ମୋ ହାତକୁ ଟାଣି ନେଇ କହିଲେ ଆଜ୍ଞା ଏ ମୁକୁନ୍ଦ କହୁଥିଲା ଆପଣ ନ ଆସିପାରନ୍ତି ବୋଲି ବର୍ଦ୍ଧା ସେଠୁ ମତେ କହିଲେ ବର୍ଦ୍ଧାଙ୍କର ଆଉ ପଚାରିଛନ୍ତି ବଡ ବଡ ଆଖି ତାଙ୍କ ପାଖକୁ ଗଲେ ତ ବାଘ ମୁହଁକୁ ଯେମିତି ଛେଳିକି ନେଲା ଭଳିଆ ମତେ ନେଇକି ଟାଣିକି ନେଇଗଲେ ପକେଇଲେ ମୁଁ ସେଠୁ କହିଲି କଣ ଆଜ୍ଞା ଆଉ ନା ଏଇ ମୁକୁନ୍ଦ କହିଲା ହାଲୋ କଟିଗଲା ବୋଧେ ଠିକ ଅଛି ଦାଦା ଠିକ ଅଛି ଚାଲିଛି ତ ଆଜ୍ଞା ହଁ ମୁକୁନ୍ଦ କହିଲା କି ଆପଣ ଆସି ନ ପାରନ୍ତି ବୋଲି বড়দা মতো কইলা আরে কে বললো তোমাকে আমি আসিব না আমি যদি না আসতাম এ পরম পিতার প্রসাদ পেতাম কি করে রে একদম মো পাখে তাপরে ହେଲା ତାପରେ ଯୋଉ ଘଟଣାଟା ଘଟିଲା ଇଏ ତ ମୋର ବଡଦା ମତେ କହିଦେଲେ ଇଏ କଲେ ତାପରେ ଯୋଉ ଘଟଣା ଘଟିଲା ସେଟା ହଉଛି ମୋ ପାଇଁ ଆଶୀର୍ବାଦ तुम्हें से बच्चा बन जाओ तुमको माफी भी मिलेगा लड्डू भी मिलेगा माफी भी मिलेगी ये जो कथा जो रही तुम्हें ସହଜ ସରଳ ହୁଅ ଆମେ ମାନେ ବହୁତ କଣ କରୁଛୁ ଆମ ଭିତରେ ଟିକେ ଜ୍ଞାନ କାଣିବା ପାଠ ପଢି ଦେଇଛୁ ତ ଟିକେ ପଢି ଦେଇଛୁ ବହିପତ୍ର ପଢି ଦେଇଛୁ ଆକୁ କରିଛୁ ଆଡେ ସାଡେ ଚାଲିଛୁ ବ୍ୟାଙ୍କ ଚାକିରି ବାକିରି ପାଇଲା ଟଙ୍କା ପଇସା ହେଲା ଇଏ ହେଲା ଆ ଦ୍ୱାରା କଣ ହଉଛି ଟିକେ ଅହଙ୍କାର ଆସିଯାଏ ଆଉ ଜ୍ଞାନ ଗୁଣର କାଇଦା କଟଣା ଦେଖ କିନ୍ତୁ ବଚ୍ଚା ଛୋଟ ପିଲା ଭଳିଆ ମୁଁ ବସିଲି ସେଠି ତାପରେ ସେ ବର୍ଦ୍ଧା କହିଲେ ଦେଖ ବାବାଜୀ ସବୁ କହିଲେ ବାବାଜୀ ମୁଁ ଏ ରେଜେଇ ଆଉ ଏ ତକିଆ ଆଉ ଚାଦର ମୁଁ ନେଇକିରି ଯିବି କାରଣ ତାଇ ଭଦ୍ରକରେ ରହିବାର ଥିଲା ଭଦ୍ରକ ସେଠି ଅଛି କି ନ ଅଛି କେତେ ଦେଖନ୍ତୁ କେତେ ସାଂସାରିକ ଥିଲେ ସେ ଆମର ଶ୍ରୀ ବଡଦା କେତେ ଇଏ ଥିଲେ କେତେ ଠିକ ଭାବରେ କେତେ ସେ କଣ କରିପାରୁଥିଲେ ଯେ ସଂସାରର ଛୋଟ ଛୋଟ କଥା ଗୁଡାକୁ ବି ରଖିପାରୁଥିଲେ ଆଉ ଶ୍ରୀ ବଡଦା ତ ମିତ ବେଇତାରେ ସେ ହଉଛନ୍ତି ତାଙ୍କର ତୁଳନା ନାହିଁ ସେ କଥାଟି ଏଇ କଥାଟି ସାରି ଦଉଛି ମୁଁ କହିକିରି କଣ ହେଲା ନା ସେଠୁ କହିଲେ ମୁଁ ଆଡକୁ ନିଶାରା ଦେଲେ ମୁକୁନ୍ଦ ଭାଇ ଜୟ ଗୁରୁ ହ୍ୟାଲୋ ମୁକୁନ୍ଦ ଭାଇ ମୁଁ ଟିକେ ଆପଣଙ୍କୁ ଡିଷ୍ଟର୍ବ କରି ଏ ଯୋଉ ବୋଧିଦ୍ରୁମ କଥା ଟିକେ କହିବେ ବୋଧିଦ୍ରୁମ ସମ୍ପର୍କରେ ଆପଣ ଲାଷ୍ଟ ଏକ୍ସପିରିଏନ୍ସ ଆପଣ ଯୋଉ ଉତ୍ସବ ଯାଇଥିଲେ ନେଇକିରି ଗଛ ସେ କହିବି ନିଶ୍ଚିତ କହିବି ତାପରେ
ମୁଁ କଣ କଲି ନା ସେଟାକୁ ଗୁଡେଇକିରି ମୋ ମୁଣ୍ଡରେ ମୁଣ୍ଡେଇକିରି ନେଇକିରି ଗଲି। ଏଥିର ଦ୍ୱାରା କଣ ହେଲା, ବଚ୍ଚା ବୋଲିକି ମାଫି ବି ମିଳିଲା, ଲଡୁ ବି ମିଳିଲା। ଆଉ ଏଇ ଆମ ଭିତରେ ଆମେ ତାହେଲେ ତ ସମସ୍ତେ ସରଳ ହବା, ସହଜ ସରଳ ଭାବରେ ଆମେ କଣ କରିବା, ଠାକୁରଙ୍କୁ ଆମେ ଯେମିତି ଯୋଉ ଯାହା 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 କରଣୀୟ ଅଛି, ଯିଏ ଯେତିକି ପାରୁଛି କର, ସେଇଟା ହିଁ ଆମକୁ ମୁକ୍ତି ଆଡକୁ ନଗେଇଯିବ। କହୁଛି ଆମେ ବେଳେ ବେଳେ କହୁଛନ୍ତି ଯେ ଆମେ କରିପାରିବାନି, ସାଧନା କରିପାରିବାନି, ନା ମୁଁ ଏତେ କଣ କରିପାରିବି, ଏ କଥା ସଂସାର କରି, ସଂସାର ଧର୍ମ ଅଛି, ଅମକ ଅଛି ଜମକ ଅଛି, କରିପାରିବି, କେହି କୌଣସି କଥା କଷ୍ଟ ନାହିଁ। ଯୋଉ ଯୋଉ ଲୋକ ବଡ ଭାଇ ହେଇଛନ୍ତି ସମସ୍ତେ କଣ କରିଛନ୍ତି, କରିକିରି କରିବା ହିଁ ପାଇବାର ଜନନୀ, ସମସ୍ତେ ସାଧନା କରିଛନ୍ତି। ଆଉ ଏଇ ହଉଛି ଆମର ଶରୀର ଇଏରେ ସାଧନା। ଆଉ ସାଧନାରେ କରିବାକୁ ଗଲେ ବେଳେ ବେଳେ କଣ ହଉଛି, ବାଧା ଆସିବ, ବିପତ୍ତି ଆସିବ, ଇଏ ଆସିବ, ତାକୁ ଠାକୁର କଣ କଲେ, ବିପଦକୁ ଫାଙ୍କି ଦେଇ ପରାସ୍ତ କରି ସଫଳତା ଲକ୍ଷ୍ମୀ ଲାଭ କର। ଲହର ମାନେ ସଫଳତା लक्ष्मी, हमें सफलता हुए अब कौन की लहरों से डरकर नौका पार नहीं होती, कोशिश करने वालों की कभी हार नहीं होती। असफलता एक चुनौती है, इसे स्वीकार करो, क्या कमी रह गई देखो और इसमें सुधार करो। जब तक ना सफल हो नींद चैन को त्याग तुम, निद्रा एवं स्वस्तिटा को चुपी, नींद चयन को त्याग तुम, संघर्ष का मैदान छोड़कर मत भागो तुम, बिना किए ही जय जयकार नहीं होती, कोशिश करने वालों की कभी हार नहीं होती, कोशिश करने वालों की कभी हार नहीं होती। तो आमे मैंने कौन चेष्टा करूनी, आमे मैंने कौन सब बड़े कंफर्ट जोन रे रहिबा चाहूचे। ठाकुर आमको कौन कहते देखिले, ठाकुर कहते आम मान पर केते आशा रखिଛନ୍ତି, ठाकुर कहते आपण मैंने जदि भल करी लागंती तेबे अदूर भविष्यत एमिति दिन आसीपारे, भारत पुणी जगतर से श्रेष्ठ आसन नेब। आ भारत दिने सबु दिग दे से कौन विश्व गुरु हम भारत। यहीटा मोर कौन सी गुड़ामी नुहे, यहीटा मोर दृढ़ विश्वास जे भारतर सनातनी प्रज्ञार मध्य एमिति कौन सी अमर शक्ति लुचिकी रही जहाँ समग्र जगत को प्रकृत कल्याणर पथ देखाई दे पारे। भारत यदि बंचे से निज बंचब ना, से जगत को बंचार पथ देखाइब। आलोचना प्रसंग 17 खंड 1700 खंड 9 खंड ये कथा जो कहते आम मान कौन तुम्हें तुम निजर देशर दशर वर्तमान और भविष्य माई दायी। तेणु आम से कथा को आम देखिपार, आम हृदय को आम नहीं पारुने। तेणु बारंबार प्रभु को पाकर देली आचार्य हेले कहते मत मुझे पहुंची सत कथा मुझे मत से जानी कहते मुझे पढ़ु जिते चाकरी करी आग्रा से आग्रा मामू आमर दीदी बर्दी घर जयपुर रे से बर्दी घर को जीवा बाटर आग्रा जाती आग्रा जाकि कौन कले एयरफोर्स ऑफिस पाखे मुझे सत्संग करी कही आज्ञा विश्वास करें से पहुंची गले एयरफोर्स ये पाखे एवं बर्तमान आगे दयारू करुणारू एवं आग्रा भी सत्संग केन्द्र एवं गोटे किणाई बहुत सुंदर सत्संग ये किणाई तार उन्मोचन हम उद्बोधन हम अच्छी शिवरे यही कथा हूँ मु सहज सरल भाव में जाए जाकि कहले सब बड़े हसी खुशी कर कहती मुझर गले मुझे गले गोटे भल कौन गोटे जिनटे नहीं जाए पाखक नहीं गले सब गोटे मंतव्य दिखती सब एथर को जहा कहली मुझर गोटे बोधिद्रुम गछर गोटे गोटे चाराटे नहीं आपण जानी आम ओडिशा रे बोधिद्रुम 2टी जगार अच्छी। बोधिद्रुम कहले आमर बुद्धदेव जो अशस्त गछर मूले बसिकी कौन करते ज्ञान प्राप्त होते आ बुद्धत्व प्राप्त होते से चारा जो बोधगया निरंजना नदी कूल से बसिक बोधगया जो प्राप्त होते से जिते आपणकर महेंद्र एवं संघमित्रा अशोक जिते पठे संतान को सी कौन करते गोटे गछर डाल नहीं डाल बा गोटे चारा नहीं अनुराधापुरम जो अच्छी सिंहड़ से लगे 1957 मसीह कौन कले ना जिते से म्यांमार तो जानते बौद्ध रे जने जे प्रधानमंत्री थिले सी आसिक आमर एठी इंटरनेशनल बुद्ध सोसाइटी भुवनेश्वर अच्छी सी गोटे चारा से गोटे चारा भी तार डाल गोटे आणिक लगे इंटरनेशनल बुद्ध सोसाइटी आम दी भाई दिन ये सब जाऊ घर पाक गला कहला अरे ये तो बोधि ट्रू अच्छी आम गोटे गछ एठू नहीं
ଇଏ କରି ଭଲ ହୁଅନ୍ତା। ସେ ଯାହା ହଉ ସଂଯୋଗକୁ ସେ ଯୋଗୁଁ ସେ ଗୋଟେ ଗଛଟି ଆମକୁ ସେଠି ମିଳିଲା, ତାକୁ ନେଇକିରି ମୁଁ ଆଚାର୍ଯ୍ୟ ପାଖରେ ଦେଇଲି। ଆଉ ବୋଧି ଟୁକୁ ଦେଖି ମୁଁ ଆଚାର୍ଯ୍ୟ ପାଖରେ କିଛି ଆଗା କରୁନି। ଦେଖନ୍ତୁ ଅନ୍ତର୍ଯାମୀ ପୁରୁଷ କେମିତି ସେ କହୁଛନ୍ତି କହୁଛନ୍ତି ଆଚ୍ଛା ଏ ବୋଧିଟ୍ରି ନା? ହଁ ମୁଁ କହିଲି ଆଜ୍ଞା। କହିଥିଲେ ଆମେ ଲଗେଇବା ଏଠି କୋଉଠି ବଡ ନାଟ ମଣ୍ଡପରେ ଲଗାଇବା, ଏଟାକୁ ବଡ ନାଟ ପାଖରେ ଯୋଉ ଇଏ ଅଛି ଆଉ ସେଇଠିକୁ ଲଗାଇବା, ଛାଇ ହବ। ସେଠୁ ସୁଭାଷ ପ୍ରଧାନ ସେଇଠି ଥିଲେ। ସୁଭାଷ ପ୍ରଧାନ କହିଲେ ଏଟା ବଡ ଗଛ হবে। ମୁଁ ଯାଇଥିଲି ହଁ ଆଜ୍ଞା ବିରାଟ হবে। ନା ଆମେ ତା ଜାନି। ହଉ ଏଇଟାକୁ ଆମେ ନେଇକିରି କଣ କରିବା, ଗଛଟାକୁ ଲଗେଇବା କୋଉଠି ଆମର ମାଣିକପୁରରେ ଯାଇକିରି ଲଗେଇବା। ତାପରେ ଇଏ କଲେ। ତେଣୁ ସିଏ ଜାଣନ୍ତି। ଆଉ ଗୋଟେ ବୋଧିଟ୍ରି ଆମର କୋଉଠି ଅଛି କହିଲେ, ସେଟା ଯୋଉଟା ଡାଇରେକ୍ଟ ବୋଧଗୟାରେ ଆସିଥିଲା, ସେ ଆମର କଟକ ବାରବାଟୀ ଷ୍ଟାଡିୟମର ଇଏ ଭିତରେ ସେଠି ବି ଗୋଟେ ଟ୍ରି ଆସି ସେଟା ଆସିଥିଲା, ତାର ଗୋଟେ ସିଏନା ଆସିଥିଲା କୋଉଠି ବର୍ଷ ଟ୍ରିର ଗଛଟା କଣ କରୁଛି ପରପେଚୁଇଟି। ସେ ଗଛର କଣ କରୁଛି ଡାଳରୁ ଡାଳ ଚେର ହେଇକିରି ଏମିତି ରହିପାରିବ। ତେଣୁ ସେଇ କଥାଟି ମୁଁ କହିଥିଲି। ଯାହା ହଉ ଆପଣଙ୍କ ଅନୁରୋଧ ରକ୍ଷା କରିକିରି କହିଲି। ଆଉ ବିଶେଷ ମୁଁ କଣ କହିବି, ଆମେ ସମସ୍ତେ ଚାଲନ୍ତୁ ମିଳିମିଶିକିରି ମିଳିମିଶିକିରି ସମସ୍ତେ ଆମେ କଣ କାମ କରିବାକୁ ଚାହୁଁଛନ୍ତି, କଣ କରୁଛନ୍ତି ଇଏ କରୁଛି। ଜଣକୁ କିନ୍ତୁ ଅଗ୍ରଣୀ କରିବାକୁ ପଡିବ, ଜଣକୁ ମାନିବାକୁ ପଡିବ। ସେ ଆମେ ଖାଲି କହିଦେଲେ କଣ ଆଚାର୍ଯ୍ୟ ଦେବ ଅଗ୍ରଣୀ ହେଲେ, ଆମ ଲୋକାଲ ଭିତରେ ତ ଜଣେ ଯିଏ ଥିବେ ଯାହାକୁ ମାନିକିରି ଚାଲିବ, ତା ଭିତରେ କଣ ହଉଛି ବହୁତ ପ୍ରକାର ଗଣ୍ଡଗୋଳ ହୁଏ। ଜଣକୁ ଏଇ ଲୋକାଲର କଥା ଗୁଡାକ ସେ ସମସ୍ତେ ଯଦି ସେଇ ଦିଗରେ ଚାଲିବେ। ଦେଖି ମୁଁ ଗୋଟେ ଭଲ କଥା ହଉଛି, ଆପଣ ମାନେ ଦେଖିଥିବେ ସାଇବେରିଆରେ ଯୋଉ ପକ୍ଷୀ ମାନେ ସବୁ ଆସନ୍ତି, କେମିତି ଆସନ୍ତି କହିଲେ? ଗୋଟେ ପକ୍ଷୀ ତାର ଗୋଟେ ତୀର ଭଳିଆ ସେମାନେ ହେଇକି ଆସନ୍ତି, ଗୋଟେ ଲହର ଗୋଟେ ଜାଲର ଦେଇକିରି ତୀର ଧରିକିରି ଆସନ୍ତି। ତାର ଆଗରେ ଗୋଟେ ପକ୍ଷୀ ଥାଏ, ସେ ହଉଛି ଲିଡର। ସେ ଲିଡର ଚାଲିଥାଏ, ତାକୁ ସମସ୍ତେ ଇଏ କରିକି ଯାଆନ୍ତି। ସେ ଲିଡର କଣ ଯେତେବେଳେ ଥକି ପଡେ, ତାର ଏଇଗୁଡାକୁ ଗବେଷଣା କରାଯାଇଛି। କାରଣ ଯୋଉମାନେ ବାର୍ଡ ଅର୍ନିଥୋଲୋଜି ମାନେ ଏଗୁଡା କଣ ସେ ଯେତେବେଳେ ସେ ଟିକେ ଥକି ପଡେ, ସେ କଣ କରେ ତଳକୁ ଖସିଯାଏ। ଆଉ ତା ସାଙ୍ଗରେ ଆଉ ଦିଟା ଯାଇକି ଖସିକିରି ସେମାନେ ଟିକେ ବିଶ୍ରାମ ନେଇନ୍ତି। ତାଙ୍କ ଜାଗାରେ ଆଉ ଜଣେ ନେଇଯାଏ ଜାଗା। ସେ ନେଇକି କେତେ ହଜାର କିଲୋମିଟର ଦୂରରେ ଆସିକିରି ସମସ୍ତେ ଟିକେ ପହଞ୍ଚି ପାରନ୍ତି। ଆଉ ଏଇଗୁଡା କହୁଛି। ଆଉ ତେଣୁ ସାଂଗଠନିକ କାମ ଉପରେ ଯେତେବେଳେ ସଂଗଠନ ବଢେ, ତ ଗୋଟେ ସଂଗଠନର ଯୋଉ କରୁଛି ଅର୍ଗାନାଇଜେସନ ଥିଓରିରେ ଇଏ ଅଛି ଯେ when an institution grows, stupidity grows with also. along with stupidity also grows. କଣ କରି ଯେତେବେଳେ ବଡ ସଂସ୍ଥାଟା ବଡ ହୁଏ, ତା ଭିତରେ ଛୋଟିଆ ମୋଟିଆ ଭୁଲ ଭଟକା ଗୁଡାକ ଆସେ। ତାକୁ ସମାଧାନ କରି ଆମେ କଣ କରିବା, ଆଗକୁ ଚାଲିବା। ଆଉ ନାମ ବିଷୟରେ ଆପଣ ତ ଜାଣିଛନ୍ତି, ସତନାମ କଲେ କଣ ହେଲେ ମରଣ ତାରଣ ଏ ନାମ କଟେ ଜାକଇ କମଳ କାଟ କାଳ ଜମ ଭୀତି। ବହୁତ ଲୋକଙ୍କର କାହାଣୀ ଆପଣ ମାନେ ଶୁଣିଥିବେ ଯେ ନାମ ଜପ କରିକିରି ସେମାନେ କେମିତି ରକ୍ଷା ପାଇ ଯାଇଛନ୍ତି। ବହୁତ ଲୋକଙ୍କ କଥା ଶୁଣିଥିବେ, ଠାକୁରଙ୍କର ତାଙ୍କ ଅନୁସାରେ କାର୍ଯ୍ୟ କରିକିରି ମଧ୍ୟ ଲୋକ କଣ କରିଛନ୍ତି, ତାଙ୍କର କଥାକୁ ମାନିକିରି ବି କଣ କରୁଛି ବହୁତ ପ୍ରକାର ସୁନ୍ଦର ପାଖରେ ଫଳ। ସେ ଆଧି ଦୈବିକ ହଉ, ଆଧି ଭୌତିକ ହଉ, ଆଧ୍ୟାତ୍ମିକ ହଉ, ତିନି ପ୍ରକାର ଚଉଷଠି ପ୍ରକାର ଯାହା ଜଳା ଜଞ୍ଜଳା ଅଛି, ସେଥିରୁ ମଧ୍ୟ ମୁକ୍ତ ପାଇପାରିଛନ୍ତି। ଏଇ କଥାଟି ମୁଁ କହିବାକୁ ଯାଉନି। ମୋର ଖାଲି ଆପଣ ମାନଙ୍କୁ ବିନୀତ ଅନୁରୋଧ। ଆଉ ମୁଁ ନିଜେ ବି ମତେ ନିଜକୁ ବି ଅନୁରୋଧ କରୁଛି ଯେ ଆଉ ଟିକେ ଆଗକୁ ଚାଲିବା। ସେ କହୁଛନ୍ତି ଗୋଟେ ସମୟ ସରିଗଲା, ମୁଁ କହୁଛି ଗୋଟିଏ କଥାଟି କହିବି। ସେ ରବର୍ଟ ଫ୍ରଷ୍ଟଙ୍କର ସେଇ କଥା, ତାର ଗୋଟେ ଓଡିଆ ଅନୁବାଦ ଅଛି, ଦ ଉଡ୍ସ ଆର୍ ଲଭଲି ଡାର୍କ ଆଣ୍ଡ ଡିପ୍। ଏଇ କଥାଟାକୁ ତାର ଓଡିଆ ଅନୁବାଦ ଆମର ଦେବେନ୍ଦ୍ର ମିଶ୍ର ବୋଲିକିରି ଜଣେ ଇଏ କରିଛି, ସେ କରିଥିଲେ। ସେଇ କଥାଟି ମୁଁ ତ କହୁଛି, ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଗହନ ବନ, ତଥାପି ତୁ ନିଜ ସଂକଳ୍ପେ ଅଟଳେ ଅଚଳ ରହରେ ମନ, ଆଗକୁ ଯେ ଅଛି ପଥ ବହୁ ଦୂର, ଚାଲିବାକୁ ଅଛି ବାକି, ଚାଲିବି ନ ପଡିବି ଥକି, ମୁଦିବା ଗୋରୁ ଆଖି, ଚାଲିବି ନ ପଡିବି ଥକି, ମୁଦିବା ଗୋରୁ ଆଖି। ଆମକୁ ଚାଲିବାକୁ ପଡିବ, ଆମକୁ କରିବାକୁ ପଡିବ। ଆମକୁ ତାଙ୍କର ଯାହା କଥା ହଉଛି, ସ୍ୱଳ୍ପ ହଉ ବହୁତ ହଉ ସ୍ୱଳ୍ପ ହଉ, ଯାହା କିଛି ଆମ ପଡେଇ ପଡୁଛି ଆମେ କରିବା, ଆଗ୍ରହର ସହିତ, ଉତ୍ସାହର ସହିତ, ଆନନ୍ଦର ସହିତ, ଏକଦମ ମସଗୁଲ ହେଇକିରି କରିବା। କେବେ ଯାଇକିରି ଆମେ ପାଇବା। ଆଉ ଗୋଟେ କଥା, ଆମେ ସବୁବେଳେ ସୁଖ ଶାନ୍ତି ବୋଲି କହିକିରି ବି କଣ କରୁଛୁ ନା
आड़े साड़े सब ये पाऊ अरे सुख शांति प्रतिदिन ही आमको अनुभव करने पड़ो गोटे छोटिया कथा कहला जड़े गुरु पाखक गला कहला मुझे शांति पाऊन सुख पाऊन गुरु ता कहले तू जा ये गोटे बगीचा अच्छी तू से बगीचार ए मुंडू जीव से मुंडू जीव कि पछक फेरबुनि गोटे सुंदर फूल मोटे पाई नहीं आसबू सी से गला प्रथम देखला मौलिया फूल अच्छी देखला भल फूल मिलला फूल मिलला फूल मिलला कहते गुरु तापर जो लास्ट आड़ को गला आड़ को देखला बेलू सुखिला फूल आ कि ना सी नहीं कि कही तो गुरु को आसी आसिक पहुंचला आमे मैंने कौन कहूँ ना चाहूचु केमी आज मोर सुख आज जहाँ आज माने हाफिनेस केमिति आज ही अनुभव करी ठाकुर कौन कहती जे भावचे बसे चल किसे भाबार तुम किए भावे जिन भावचे तुम भाव तुम कथा नहीं करेंगे कष्ट आसब स्त्री टे एपट सेपट कह सुखी संसार सी हूँ कौन हूँ जार बढ़िया ये अच्छी जे निरोगी जार रोग न सी हूँ सुखी आउ जहाँ कौन भारजाच मधुर भाषिणी जार स्त्री मधुर भाषिणी थी आम मनकर के स्त्री बहुत मधुर भाषिणी अच्छी कर्कश भाषिणी से आम सब जाचे कौन कहवा आपर कौन हो पुत्र च अर्थ करी विद्या पुत्र हूँ पुओटा पाठ पढ़ी थो आपन अर्थर जोगार करते खाली पाठ पढ़ी कर बेकार होकर बसला सी भी गड़ गड़ होकर आम प्रिय अर्थ कर विद्या तो आम मानकर पिला माने केते सुंदर देखिले छोटियाटी बेलू सी इष्टवृत्ति करते छोटिया बेलू से कौन कर पाठ पढ़ा पढ़ी ट्यूशन फ्यूशन कौन देइथलु आम एते करूँ किसी कौन से कर्म गुड़ाक से कर चली पितामाता श्रद्धा सब भक्ति सब जहाँ संसार कर्म से कर यहीटा कौन आम भाग्यवान नुहे यहीटा कौन आम पाइने आम जीवन जो पाइचे आम जीवन एते जीवन आमर जहाँ भी से रोग वैराग्य भितर आम चलीचे यहीटा कौन ये जेते विपिन थिले बाजना प्रसंग में ठाकुर कहले ठाकुर आम तो ठाकुर आपन को ग्रहण कलु आम मैंने कौन आप बहुत कष्ट पाऊ ज्वाला पाऊ जंत्रणा पाऊ ये करूँ जो मैंने बड़े दीक्षा नहीं ना से तो मत देखु भल भल अच्छे ना देख ये जहाँ जो जलांतर आम पाचे ये हूँ आमर से पूर्वजन्मर जो कर्मफल पूर्वजन्म कर्मफल संचित कर्मफल आउ प्रियमान कर्मफल तीनटा जाक अच्छी तीनटा जाक भर बेलू आमको भोग करने पड़ो तेणु से घाबरे जीवन किंतु जो मैंने सतनाम ग्रहण करते सतनाम मनन करूँ ये जो दुख आपद विपद एत घाबरे दे पारे ना से भितर आनंद उपभोग कर ठाकुर मो गोटे कथाटी मुझे खाली कहीकि मोर वक्तव्य कर ठाकुर आम मानक बंचा हुए परिवेश को नहीं आउ सपरिवेश सुखरे रहा गले करणीय अंत नहीं यही व्यापक करणीय व्यापार त्रुटि विच्युति रहिले तार फल आम मान को भोगवाक हेब समाज राष्ट्र मध्य भूल चणेर रहिले से भी साधारण लोक कष्ट पाइबा हुए जहाँ आजिकल सब घटुची ए युद्ध विग्रह तेणु यथासंभव समस्त दिगरे नजर रखी निखुत चरणीय चलने हुए जेते अधिक संख्यक मनीष निष्ठा सहकारे इष्टानुसरण और इष्ट संचरण व्यापृत होती सेते ही समस्तंकर सुखर पथ प्रशस्त हुए न्याय करिबा अर्थ न्याय करिबा कथार अर्थ होची जहाँ सेफली निरापदरे गंतव्य दिगरे नहीं जाए आउ सही पथरे चलिबा से आलोचना प्रसंग द्वादश खंडरे ये कथाटी कहते आसतु परम पिता को आम पाइचे ये संपद आउ पड़े अंध होगा दुर्भाग्य सत्य किंतु जस्टिस हवा आउ दुर्भाग्य आम बहुत लोग तो हमने अंध होकर बुलूं किंतु आम अंध नहीं कौन हो पाइचे कि आम आम आउ जमी अंध न हो जस्टिस जमी ना जीव जजन जहां इष्टपूर्ति जहाँ कि आमको करणीय से गुड़ा करने चलो जीपी वर्क करने चलो परस्पर तृष्णा श्रद्धा रखा पड़ो सबुठ बड़ कथा हूँ आपण मानक कौन किसी कहीगली परम पिता रातुल मुझ समस्त सार्विक मंगल कामना करुच्ची सर्वे भवन्तु सुखिन सर्वे सन्तु निरामया सर्वे भद्राणि पश्यन्तु मा कच्छित् दुःख भाव भवेत् जय गुरु वंदे पुरुषोत्तम जय गुरु दादा जय गुरु जय राय जय खूब सुंदर भाव आम सामान्य पूज्य मुकुंदा ठाकुर सत्स्थिति मुकुंद प्रसाद सेनापति विभिन्न दिग देखिए आम ठाकुर धरले अनेक भाव अनुभूति अभिज्ञता सब आम पंचमुखी हरि जो मैंने सब भोगदाता जो मैंने सब भोगदाता से मंगल कामना करी निज मातृ स्मृति को नहीं विश्व मातृ दिवस कथा हम पाखर धरले ठाकुर जो कविता लिखते पिला बेले जे देखिकी पारुच जीव ए विश्व भुवन ईश्वर जार नाम बोलती सकल से कविता आम पाखे थोड़ी धरले
ଇଷ୍ଟଭରଣ ପିତୃପୋଷଣ ପରିସ୍ଥିତିର ଉନ୍ନୟନ ଏହା ନକରି ଯାହା କରିବୁ ଅଧପାତ ହିଁ ତୋର ଜୀବନ ସବୁ କଥା ନେଇକି ଏବଂ ଶ୍ରୀ ଶ୍ରୀ ବରଦାଙ୍କ ପାଖକୁ ତାଙ୍କର ଚିଠି ଲେଖିବାର କଥା ହଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା ହଉ ଏବଂ ଆମ ଭାରତୀୟମାନେ ଯେଉଁ ଆଇକ୍ୟୁ ଆମର କମ୍ ସେ କଥା ମଧ୍ୟ ତୋଳି ଧରିଲେ କାରଣ ଆମେ କଥା ବେଶୀ କହୁ ଆଉ କାମ କମ୍ କରୁ ଆଉ ସେ କଥା ମଧ୍ୟ ଆମ ପାଖରେ ତୋଳି ଧରିଲେ ଏବଂ ସେ ମାନେ ଅମିରାବାଦ ଯେଉଁ ସ୍ମୃତି ତୀର୍ଥ ସେଠିକାର ଯେଉଁ ତାଙ୍କର ଅନୁଭୂତି ଏବଂ ସେ ବରଦାଙ୍କର ଯେଉଁ ଆଶୀର୍ବାଦୀ କଥା ଆଉ ବଚ୍ଚା ବନଯାଅ ଲଡୁ ମିଲେଗା ମାଫି ବି ମିଲେଗା ଆଉ ସେ କଥାକୁ ମଧ୍ୟ ଆମ ପାଖରେ ଖୁବ ସୁନ୍ଦର ତୋଳି ଧରିଲେ ଏବଂ ସେଇ ଆମର ପୂଜ୍ୟ ଅବସ୍ଥିତା ଯେଉଁ ବୋଧିଦ୍ରୁମର କଥା ତାଙ୍କ ପାଖରେ ଅନୁରୋଧ କରିଥିଲେ ସେ ବୋଧିଦ୍ରୁମର କଥା ମଧ୍ୟ ଆମ ପାଖରେ ତୋଳି ଧରିଲେ ଆଉ ଲିଡରସିପର କେତେ ଗୁରୁତ୍ୱ ଅଛି ସେ କଥା ମଧ୍ୟ ତୋଳି ଧରିଲେ ଆଉ ରବର୍ଟ ଥ୍ରଷ୍ଟଙ୍କର ସେଇ କବିତା ଆଉ ସେ କଥା ମଧ୍ୟ ତୋଳି ଧରିଲେ ଠାକୁରଙ୍କର କଥା ଭାବୁଛ ବସି କରିବ କିସ ଭାବିବାର ତୁମେ କିଏ ଭାବୁଛନ୍ତି ଯିଏ ଭାବୁଛନ୍ତି ସିଏ ଭାବ ତାଙ୍କୁ ତୁମେ ଆଉ ଏଭାବେ ଅନେକ ଭାବରେ ଆମର କରଣୀୟର ଅନ୍ତ ନାହିଁ ସେ କଥା ମଧ୍ୟ ତୋଳି ଧରିଲେ ତେଣୁ ଆମେ ଆଗକୁ ଯିବା କରିବା ଲିଡରସିପକୁ ମାନିବା ଏସବୁ କଥାକୁ ନେଇକି ଚାଲିବା ଆଉ ସୁନ୍ଦର ଭାବରେ ଏସବୁ କଥା ଆମ ପାଖରେ ତୋଳି ଧରିଲେ ଆମମାନେ ଆମର ସମ୍ମାନୀୟ ପୂଜ୍ୟ ମୁକୁନ୍ଦାଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପାଇଁ ତାଙ୍କ ପରିବାର ସମସ୍ତଙ୍କର ସର୍ବତ ମଙ୍ଗଳ ପାଇଁ ଠାକୁରଙ୍କ ସେଇ ଜଣେ ପ୍ରାର୍ଥନା ଜଣାଇବା ଏମିତି ପ୍ରଭୁଙ୍କ କଥା କହିକି ଆମ ଅର୍ପଣ ପୁଷ୍ଟ କରିଥାନ୍ତୁ ଏଇ ଧାରା ତାଙ୍କର ବ୍ୟର୍ଥ ହଉ ଏ ଠାକୁରଙ୍କ ସେଇ ଜଣେ ପ୍ରାର୍ଥନା ଦାଦା ଜୟ ଗୁରୁ ଜୟ ଗୁରୁ ସେନାପତି ତ ସେନାପତିର ଭୂମିକା ନିର୍ବାହ କରିଛନ୍ତି ଜୟ ଗୁରୁ ଜୟ ଗୁରୁ ଆଜ୍ଞା ଆଉ ଆସନ୍ତା କାଲିର ସତ୍ସଙ୍ଗ ପ୍ରତିଦିନ ଭଳି ନିବେଦନ କରିଛନ୍ତି ଆମର ସ୍ୱୟଂ ବୃନ୍ଦାବନ ଭାଇ ଇନର ବୃନ୍ଦାବନ ବେହେରା ଆସନ୍ତା କାଲି ସତ୍ସଙ୍ଗ ଆମେ ଯୋଗଦାନ କରିବା ଆଉ ବର୍ତ୍ତମାନ ଆମର ସଦ୍ୟ ପବିତ୍ର ଭାଇ ସୁଧ ପବିତ୍ର କୁମାର ସାହୁ ସମାପନୀ ସଙ୍ଗୀତ ପରିବେଷଣ କରି ଧ୍ୱନି ଦେଇ ସତ୍ସଙ୍ଗ ସମାପନ ହବ। ଜୟ ଗୁରୁ ଦାଦା ଜୟ ଗୁରୁ ସମସ୍ତଙ୍କୁ ଜୟ ଗୁରୁ ଜୟ ଗୁରୁ হরি বলে নয়নেরি জলে ভাষায় কেন তারে ডাকো না হরি বলে নয়নেরি জলে ভাষায় কেন তারে ডাকো না হরি হরি বলো দিন ফুলায় গেল হরি হরি বলো দিন ফুল আয়ে গেল পারে সন্ধ্যার কিছু হরি হরি বলো দিন ফুল আয়ে গেল হরি হরি বলো দিন ফুল আয়ে গেল পারে সম্ভাল কিছু করোনা বই পারে সম্ভাল কিছু করোনা পারে সম্ভাল কিছু করোনা হরি বলে নয়নেরি জলে ভাষায় কেন তারে ডাকো না মায়ারি সংসারে আমার বলে মায়ারি সংসারে আমার বলে সংসারে আমার বলে মায়ারি সংসারে আমার বলে ইহকাল পরকাল হারয় না ইহকাল পরকাল হারয় না ইহকাল পরকাল হারয় না হরি বলে নয়নেরি জলে ভাষায় কেন তারে ডাকো না হরি হরি বলো দিন ফুলায় গেল হরি হরি বলো দিন ফুলায় গেল তারে সম্পর্ক কিছু করোনা নিতাই বলে ভাই আরে তো সময় নাই নিতাই বলে ভাই আরে তো সময় নাই যারা দে গোবিন্দ বলো নিতাই বলে ভাই আর তো সময় নাই নিতাই বলে ভাই আর তো সময় নাই যারা দে গোবিন্দ বলো না যারা দে বলো না যারা দে গোবিন্দ বলো না হরি বলে নয়নের জলে ভাষায় কেন তারে ডাকো না হরি হরি বলো দিন ফুলায় গেল
हरि हरि बोलो बुलाए तो सारे संभाल तो तारो नाम पावे संभाल तो इहा पर वंदे पुरुषोत्तमम् वंदे पुरुषोत्तमम् वंदे पुरुषोत्तमम् वंदे पुरुषोत्तमम् वंदे पुरुषोत्तमम् परम प्रेम से श्री ठाकुर अनुकूल चंद्र जी की जय परम प्रेम से श्री ठाकुर अनुकूल चंद्र जी की जय परम प्रेम से श्री ठाकुर चंद्र जी की जय परम राज्य जगत जननी श्री लक्ष्मी वर्मा की जय परम राज्य जगत जननी श्री वर्मा की जय परम राज्य जगत जननी श्री वर्मा की जय परम पूज्य पाद श्री बड़दा की परम पूज्य पाद श्री बड़दा की जय परम पूज्य पाद श्री बड़दा की जय परम पूज्य पाद श्री आचार्य देव की जय परम पूज्य पाद श्री आचार्य देव की जय परम पूज्य पाद श्री आचार्य देव की जय सत्संग की जय सत्संग की जय सत्संग की जय वंदे आर्य पितृभ्यों वंदे आद्य पितॄन् वंदे मातृवर्गान् वंदे मातरम् वंदे अहं कृष्ण देवतान् वंदे देवतम् वंदे पुरुषोत्तमम् वंदे पुरुषोत्तमम् वंदे पुरुषोत्तमम् वंदे पुरुषोत्तमम् परम प्रेम श्री ठाकुर अनुकूल चंद्र जी की जय दादा जय गुरु मामन जय गुरु दादा समस्त जय गुरु दादा मामन जय गुरु मामी मैं जय गुरु बसंती माँ जय गुरु समस्त जय गुरु जय गुरु टिकी माँ जय गुरु भाई माँ जय गुरु जय गुरु संजू माँ जय गुरु समस्त सब मामन को जय दादा मामन जय गुरु सब दादा मामन